ସମଦୃଷ୍ଟି ଚର୍ଚ୍ଚା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମଦୃଷ୍ଟି ଚର୍ଚ୍ଚା ନାଁରେ ଆମେ ସମୟ ସମୟରେ ବିଭିନ୍ନ ଆଲୋଚନାମାନ ଆୟୋଜନ କରିବା ପାଇଁ ଯାଉଛୁ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଗଣମାଧ୍ୟମ ଉପରେ। ଆଗାମୀ ଦିନଗୁଡ଼ିକରେ ଅନ୍ୟ ସବୁ ଗଣପ୍ରସଙ୍ଗଗୁଡ଼ିକୁ ନେଇକି ଆମେ ଚର୍ଚ୍ଚା ଜାରି ରଖିବୁ। ଗୋଟିଏ କଥା ଆପଣମାନଙ୍କୁ ସୂଚାଇ ଦିଏ ଯେ ଓଡ଼ିଶାରେ ତ ଚର୍ଚ୍ଚା ବହୁତ ହେଉଛି, ଟେଲିଭିଜନ ଆପଣମାନେ ଦେଖୁଛନ୍ତି, ଅନେକ ଆଲୋଚନା ବି ଦେଖୁଛନ୍ତି, କିନ୍ତୁ ଆମେ ଏଇ ଯେଉଁ ଆଲୋଚନା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ ସେଥିରେ କିଛି ଅଙ୍କୁଶ ନାହିଁ। କିଏ ଗୋଟାଏ ପଛଆଡ଼ୁ ଲଗାମ ଧରିକି ବସି ନାହିଁ ବା କିଏ ହୁକୁମ ଦେବନି ଯେ ନାଇଁ ଏଇଠି ଆଲୋଚନାଟା ବନ୍ଦ କର ବା ଏଇଭଳି ପ୍ରଶ୍ନ ପଚାର। ଏଇଟା ମୋଟାମୋଟି ଭାବେ ଗୋଟେ ମୁକ୍ତ ଆଲୋଚନା ହୋଇକି ହିଁ ରହିବ। ଆଜି ଆମେ ଯେତେବେଳେ ଗଣମାଧ୍ୟମ ଏବଂ ଗଣମାଧ୍ୟମ କେତେ ଗଣଙ୍କର ଏଇଭଳି ଗୋଟେ ବିଷୟବସ୍ତୁ ବାଛିଛୁ, ଆପଣମାନେ ନିଶ୍ଚୟ ଅନୁମାନ କରୁଥିବେ ଯେ ଏହାର ପୃଷ୍ଠଭୂମିଟା କ'ଣ। ନିକଟରେ ଆପଣମାନେ ଶୁଣିଛନ୍ତି ଯେ ଆଦାନୀ କମ୍ପାନୀ ତରଫରୁ ଏହି ଦେଶର ଅପେକ୍ଷାକୃତ ସ୍ୱାଧୀନ ଏବଂ ନିରପେକ୍ଷ ଗଣମାଧ୍ୟମ NDTV ତାକୁ ଜବରଦସ୍ତ ଅଧିଗ୍ରହଣ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ସେତେବେଳେ ଅନେକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଗଣମାଧ୍ୟମଟା ଯଦି ଯେଉଁ କମ୍ପାନୀମାନେ ଏହି ଦେଶରେ ଜମି ଜଳ ଜଙ୍ଗଲ ଲୋକଙ୍କର ସୁଖ ଦୁଃଖ ଭିଟାମାଟି ସବୁକିଛି ବିସ୍ଥାପନ କରିକି ସବୁକିଛି ନେଇଯାଇକି ନିଜେ ଲାଭବାନ ହେବା ପାଇଁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ସେମାନେ ଯଦି ଆଗାମୀ ଦିନରେ ଗଣମାଧ୍ୟମର ବି ମାଲିକ ହୋଇଯାଉଛନ୍ତି ତାହେଲେ ଗଣମାଧ୍ୟମ କେତେ ଗଣଙ୍କର ହୋଇକି ରହିପାରିବ। ଏଭଳି ପ୍ରଶ୍ନ ଯେଉଁମାନଙ୍କ ମନରେ ନିଜ ମନକୁ ଆନ୍ଦୋଳିତ କରିକି ରଖିଛି ସେମାନେ ନିଶ୍ଚୟ ଆଶା କରିବେ ଯେ ନାଇଁ ଆ ଉପରେ ବିଶେଷ ବିତର୍କ ହେଉ ଏବଂ ଗଣମାନେ ଜାଣନ୍ତୁ ଗଣମାଧ୍ୟମଟା କେତେ ଗଣଙ୍କର ବା କେତେ ଜଣଙ୍କର। ଏହି କ୍ରମରେ ଆଜି ଆମେ ପାଇଛୁ ଆମ ଗହଣରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କୁ, ପ୍ରଗତିବାଦୀ ଦିନରୁ ଆଜି ଯାଏ ଯିଏ ଜନଗଣଙ୍କର ପ୍ରସଙ୍ଗ ବିଭିନ୍ନ ମାଧ୍ୟମରେ ଉଠାଇ ଆସିଛନ୍ତି ଏବଂ ଅପେକ୍ଷାକୃତ ନିର୍ଭୀକ ଭାବେ କିଛି କଥା ରଖି ଆସିଛନ୍ତି। ତାଙ୍କ ସହ ଅଛନ୍ତି ଆମର ଜଣେ ବରିଷ୍ଠ ସାମ୍ବାଦିକ ଯିଏ ହିନ୍ଦୁସ୍ତାନ ଟାଇମ୍ସର ଓଡ଼ିଶା ବ୍ୟୁରୋ ଚିଫ୍ ହୋଇକି ଦୀର୍ଘଦିନ କାମ କରୁଥିଲେ ଏବଂ ଏବେ ବି ଦି ସ୍କ୍ରଲ୍ ଦି ୱାୟାର୍ ଇତ୍ୟାଦି ବିଭିନ୍ନ ୱେବ୍ ନ୍ୟୁଜ୍ ପେପର୍ମାନଙ୍କରେ ସ୍ପଷ୍ଟ ଭାବେ ଲେଖି ଆସିଛନ୍ତି। ଜଣେ ସ୍ୱାଧୀନ ଚେତା ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଆମ ପାଖରେ ଅଛନ୍ତି। ବିଶିଷ୍ଟ କବି, ଲେଖକ, ସ୍ତମ୍ଭକାର, କଳାକାର, ସଂସ୍କୃତି ସମୀକ୍ଷକ, ଆଉ ଜଣେ ନିର୍ଭୀକ ସାମ୍ବାଦିକ, ନିର୍ଭୀକ ମଣିଷ ଶ୍ରୀ କେଦାର ମିଶ୍ର। ଆମେ ଏଇ ଯେଉଁ ବନ୍ଧୁମାନଙ୍କୁ ପାଇଛୁ ଏମାନଙ୍କୁ ଆମେ ନିଚ୍ଛକ ବୋଲି ଗୋଟିଏ ପ୍ରାଚୀର ପତ୍ର ଅଛି ଭୁବନେଶ୍ୱର ସୂଚନା ଭବନ ପାଖରେ, ସେଠି ଏଇଟାକୁ ସାମ୍ବାଦିକମାନଙ୍କ ଖଟି କୁହାଯାଏ। ସେଠି ସେମାନେ ପ୍ରତିଦିନ ଭେଟନ୍ତି, ବସନ୍ତି ଏବଂ ଦେଶ ବିଦେଶର ଅନେକ ପ୍ରସଙ୍ଗ ଆଲୋଚନା କରିଥାନ୍ତି। ଆମେ ଆଜି ପ୍ରଥମ ସୁଯୋଗଟି ସେମାନଙ୍କୁ ଦେଇଛୁ ଆଉ ଆମେ ଭାବୁଛୁ ଯେ ଏଇ ଆଲୋଚନାଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଉଛୁ ଆହୁରି କିଛି କିଛି ଆଲୋଚନା ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆପଣ ଦେଖିବେ ଗଣମାଧ୍ୟମ କେବଳ ଯେ ଓଡ଼ିଶା ବା ଭାରତରେ ନୁହଁ, ସାରା ବିଶ୍ୱରେ ଗୋଟେ ସଙ୍କଟମୟ ପରିସ୍ଥିତି ଦେଇକି ଗତି କରୁଛି। କେତେକ ବିଶ୍ୱରେ ତ ବିଭିନ୍ନ ଦେଶରେ ଖବରକାଗଜ ଛପା ବି ବନ୍ଦ ହୋଇଗଲାଣି, କିନ୍ତୁ ସେଇ ପୃଷ୍ଠଭୂମିରୁ ଯଦି ଭାରତକୁ ଆପଣ ଆସିଯିବେ ଦେଖିବେ ଯେ ଗତ 2 ଦଶନ୍ଧି ଧରି ଅନ୍ତତଃ ଉଦାରୀକରଣ ପର୍ବ ଆରମ୍ଭ ହେବା ପରେ ଗଣମାଧ୍ୟମର ଗ୍ରୋଥଟା ଭଲ ହୋଇଛି ଏ ଦେଶରେ। ଗୋଟିଏ ସମୟରେ ଆଶଙ୍କା କରାଯାଉଥିଲା ଯେ ପ୍ରିଣ୍ଟଟା ବନ୍ଦ ହୋଇଯିବ, କିନ୍ତୁ ଆମେ ଦେଖୁଛୁ ଯେ ପ୍ରିଣ୍ଟର ଗ୍ରୋଥଟା ବହୁତ ଅଧିକା ହୋଇଛି, ପାଖାପାଖି 10% ଆନୁଆଲ୍ ଗ୍ରୋଥ୍ ରହୁଛି ପ୍ରିଣ୍ଟ ଇଣ୍ଡଷ୍ଟ୍ରିର। ସେଭଳି ଆକଳନ ଗୁଡ଼ାଏ ସଂସ୍ଥା ଗୁଡ଼ାଏ କରିସାରିଲେଣି ଯେ 2026 ଭିତରେ, ମାନେ ଆଜିକି 4-5 ବର୍ଷ ଭିତରେ ଭାରତରେ ଗଣମାଧ୍ୟମ ଶିଳ୍ପ, ସେମାନେ ଗଣମା ମିଡ଼ିଆଟାକୁ ଗୋଟେ ଇଣ୍ଡଷ୍ଟ୍ରି କହୁଛନ୍ତି,
ଗଣମାଧ୍ୟମ ଶିଳ୍ପର ଟୋଟାଲ ଭଲ୍ୟୁମ୍ ଅଫ୍ ଇକୋନୋମି ହେବ 4.30 ଲକ୍ଷ କ୍ରୋର୍ସ। ମୁଁ ଯେତେବେଳେ ନିଜେ ସାମ୍ବାଦିକତା ଆରମ୍ଭ କଲି ସେ ସମୟରେ ଗୋଟେ ଗଣମାଧ୍ୟମ କହିଲେ ଏ ଯେଉଁ ଶିଳ୍ପର ଆକାର ନଥିଲା, କିନ୍ତୁ ଗଣମାଧ୍ୟମରେ ଯେଉଁମାନେ କାମ କରୁଥିଲେ ତାଙ୍କ ମଜୁରୀ ବି ସେମିତି ନଥିଲା, କିନ୍ତୁ ତାର ଗୋଟେ ଗୋଟେ ଚ୍ୟାଲେଞ୍ଜ ହିସାବରେ ତାକୁ ନିଆଯାଉଥିଲା। ଗୋଟେ ସମାଜ ପ୍ରତି ଯେଉଁମାନେ ଅଥରାଇଜ ପବ୍ଲିକ ଲାଇଫ ବା ପଲିଟିକାଲ ଲାଇଫରେ କରିପାରୁନାହାନ୍ତି, ମୁଁ ଓଡ଼ିଆ କ୍ଷେତ୍ରରେ କହିବି, ସେଇମାନେ ଆସିକି ଗଣମାଧ୍ୟମରେ, କାରଣ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ ସିଧା ସିଧା ଆପଣ ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି। ମୋର ଏଇଟା ନିଜ ଯେତିକି ମୁଁ ବି ଜାନିକମଳ ପଟ୍ଟନାୟକ ଆଲୋଚନା କରୁଛି, ମୁଁ ଜାନିକମ କ'ଣ ଦେଇକି ତା ପ୍ରଶ୍ନ ପଚାରିଛି ଯେ ଆପଣ ଏତେ ଶିକ୍ଷିତ ଲୋକ ସହିତ ଆପଣ ଚାକିରି କରିଥାନ୍ତେ, ଆପଣ କାହିଁକି କ୍ୟାଣ୍ଟିନ୍କୁ ଏମିତି ଆସିଲେ କାହିଁକି, ସେ ମଧ୍ୟ ସେ କଥା କହିଛନ୍ତି ଯେ ତାଙ୍କର ସାଧାରଣ ଜୀବନକୁ ଯିବାକୁ ଜବଳ ଆଗ୍ରହ ଥିଲେ ମଧ୍ୟ ପରିସ୍ଥିତି ଦୃଷ୍ଟିରୁ ସେ ଦେଖିଲେ ଏଇ ଗୋଟିଏ ମାଧ୍ୟମ ଯେଉଁ ବାଟରେ ତାଙ୍କର ସେଇ ଆକାଂକ୍ଷା ବା ସେଇ ଯେଉଁ ରାଜନୀତି ଲୋକଙ୍କ ସହିତ ଜଡ଼ିତ ହେବାର ଯେଉଁ ସୁବିଧା ପୂରଣ ହେବ କେବଳ ଗଣମାଧ୍ୟମ, ଗଣମାଧ୍ୟମଟା ସିଧାସଳଖ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ। ଏବଂ ଆପଣ ଆମେ ବି ଜାଣିଛେ ଗାନ୍ଧୀ ମଧ୍ୟ ବି ଗଣମାଧ୍ୟମର ଆଶ୍ରୟ ନେଇ ତାଙ୍କ ବାର୍ତ୍ତା ବି ଯେମିତି କରିଥିଲେ, ବି ଲେନିନ୍ ମଧ୍ୟ ସେଇ କଥା ଆମେ ସାରା ବିଶ୍ୱରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଯେମିତି କହିଲେ ଯେତିକି ଯେତିକି ଏଇଟା ଶିଳ୍ପର ରୂପ ନେଲା, ଗଣମାଧ୍ୟମଟା ଶିଳ୍ପର ରୂପ ଯେତିକି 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 ବଢ଼ି ବଢ଼ି ଗଲା, ସେତିକି ଗଣମାନଙ୍କର ଯେଉଁ କହିଲେ ଗଣମାଧ୍ୟମ ଗଣ ଲୋକମାନଙ୍କ ପାଇଁ ମାଧ୍ୟମ ହେବା, କେଉଁ ଶିଳ୍ପଟା କାହା ପାଇଁ ହେବ ଯେମିତି କହିଲେ ଆପଣ ପ୍ରଫିଟ। ଏବଂ ଗଣମାଧ୍ୟମର ଏତେ ଆକାର ବଢ଼ୁଛି, ତାର କାରଣ ହେଉଛି ବଢ଼ୁଛି ଯେଉଁଟା ସେଇଟା ଗଣମାଧ୍ୟମ ଜରିଆରେ ଯେଉଁମାନେ ତାଙ୍କ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବ୍ୟବସାୟ କରୁଛନ୍ତି ମଧ୍ୟ, ବ୍ରାଣ୍ଡ ଅମକ ଢିଙ୍କି ବଗ ଲୋକଟ କଞ୍ଜ୍ୟୁମର ଲୋକମାନଙ୍କୁ ଖାଉଟିମାନଙ୍କୁ ଆଣିବା, ଏଥିରେ ଗଣମାଧ୍ୟମଟା ବେଶୀ ବ୍ୟବହୃତ ହେଉଛି ଗଣଙ୍କ ସମସ୍ୟା ଅପେକ୍ଷା, ଏକଦମ ଓଲଟି ଯାଇଛି। ଏବଂ ଗଣଙ୍କ ସମସ୍ୟା ଭିତରେ ଗୋଟେ ବଡ଼ କଥା ହେଇଛି, ଗଣମାଧ୍ୟମର ଶିଳ୍ପ ଯେତିକି ହେଇଛି ସେତିକି କର୍ପୋରେଟାଇଜେସନ ହେଇଛି, ମାଲିକାନାଟା ପୁରାପୁରି ଭାବରେ ସେଇମାନଙ୍କ ହାତକୁ ଚାଲିଯାଇଛି ଯେଉଁମାନେ ସିଧାସଳଖ ଭାବରେ ଶିଳ୍ପ ବା କର୍ପୋରେଟକୁ ନିୟନ୍ତ୍ରଣ କରୁଛନ୍ତି ସେମାନେ ଚାହିଁଛନ୍ତି। ଦେଖନ୍ତୁ କେତେ କେତେ କ୍ୱିକ୍ଲି, ଏଇଟା ନଥିଲା ଆଗରୁ, ସଡ଼ନ୍ଲି ଭାରତବର୍ଷର କିଛି ଇଣ୍ଡଷ୍ଟ୍ରି କରିଥିଲେ, ଇଭିନ୍ ଟାଇମ୍ସ ମିଡ଼ିଆ ମୁଁ କୁହନ୍ତୁ, ଇଭିନ୍ ଟାଇମ୍ସ ମିଡ଼ିଆ ପୂର୍ବରୁ ଧରନ୍ତୁ ଜଣେ ସ୍ୱାଧୀନ ସଂଗ୍ରାମରେ କାମ କରୁଥିଲା ଅମୃତବେଳା ପତ୍ରିକା କୁହନ୍ତୁ, ତାଙ୍କର ଉପରେଖ ଅନ୍ୟ ପ୍ରକାର ଥିଲା, ଇଭିନ୍ ଆନନ୍ଦବଜାର ପତ୍ରିକା ମଧ୍ୟ ଆସିଲା, ସେମାନେ କେହି ଭାବିନଥିଲେ ଆ ବାଦେ ସେ ଆଉ 10ଟା ଶିଳ୍ପ କରିବେ, ୟା ବାଦେ ଅନ୍ୟ କରିବେ, ଏଇଟା ତାଙ୍କର ପରିକଳ୍ପନା ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ନା ଯେଉଁମାନେ ବଡ଼ ବଡ଼ ଶିଳ୍ପ ହାଉସ୍ ହେଇଛନ୍ତି ସେମାନେ ଭାବୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ବେପାର, ଯେମିତି କହିଲେ ଆପଣ ଯେତେ ଯାହା ହେଲେ ମଧ୍ୟ ବି ଟର୍ଣ୍ଣଓଭର ଯେତେ ଯାହା ହେଲେ ମଧ୍ୟ ତାଙ୍କ ପାଇଁ ଏଇଟା ବଡ଼ ଟର୍ଣ୍ଣଓଭର ନୁହେଁ, ତାଙ୍କର ଯେ 4 ଲକ୍ଷ 5 ଲକ୍ଷ କୋଟି ଟଙ୍କା କାରବାର କରୁଛୁ ଏଇଟା ଗୋଟେ 300 ଟଙ୍କା ବା 500 କୋଟି ଟଙ୍କାର କାରବାର କଥା ତାଙ୍କ ପାଇଁ। କିନ୍ତୁ ଏଇଟାକୁ ନିୟନ୍ତ୍ରଣ କରିନେଲେ ସେ ଲୋକମାନଙ୍କ ମତକୁ ନିୟନ୍ତ୍ରଣ କରିବେ, ତାଙ୍କ ବ୍ୟବସାୟକୁ ନିୟନ୍ତ୍ରଣ କରିବେ, ଏବଂ ଆ ଉପରେ ନିର୍ଭର କରି ଚାଲୁଥିବା ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବେ। ସେଇଥିପାଇଁ କର୍ପୋରେଟ ହାଉସରେ କମ୍ପିଟିସନ କରିକି ଗଣମାଧ୍ୟମ ଗୁଡ଼ାକୁ ନିୟନ୍ତ୍ରଣ କରିକରି ଗଲେ ଏବଂ କରିଛନ୍ତି। ଏଇ ଯେଉଁ 90 ଦଶକରେ ରବି ଭାଇ, 90 ଦଶକ ପରେ ଯେଉଁ ସଂସ୍କାର ପର୍ବଟା ବେଶୀ ବଢ଼ିଲା, ମାଇନିଂ ସେକ୍ଟରଟା ଗ୍ରାଜୁଆଲି ଓପେନ୍ ଅପ୍ ହେଲା, ଯାହାର ସିଧାସଳଖ ଫାଇଦା ନବୀନ ପଟ୍ଟନାୟକ ନେଲେ ବା ବିଜୁ ଜନତା ଦଳ ନେଲା, ଯେଉଁଟା 2000 ପରେ ବେଶୀ ଖୋଲିଗଲା। ମୁଁ ସେଇ କଥା ଏକ୍ଜାକ୍ଟଲି ଆସୁଛି, ସେଇଟା ଜାତୀୟ ସ୍ତରରେ ଯେମିତି ରାଜ୍ୟରେ କ'ଣ ହେଲା, ରାଜ୍ୟରେ ଆମମାନେ ଯେତେବେଳେ ସାମ୍ବାଦିକତା କଲୁ ବା ସାମ୍ବାଦିକତା ଯେଉଁମାନେ କଲେ ସାମ୍ବାଦିକ କହିଲି, ସେଇଟା ଗୋଟେ ଲୋକଙ୍କ ପାଇଁ କମିଟମେଣ୍ଟ ବେଶୀ, କାଗଜ ଚଲେଇବାକୁ ପଡ଼ିବ ସେଥିପାଇଁ ଆମ ସେତିକି ଯାହାର ମିନିମମ୍ ଆବଶ୍ୟକତା କେତେ ହେଲେ କାଗଜ ଚାଲିବ ସେଇଟା ଚିନ୍ତା କରିବା ଅପେକ୍ଷା କ'ଣ କଲେ କେତେ ଲୋକଙ୍କ ପାଖରେ ଆମେ ପହଞ୍ଚିବା ସେଇଟା ଆମର ମେଜର ଧ୍ୟାନ ଥିଲା। କିନ୍ତୁ ଏବେ ଯେଉଁ କହିଲେ ଯେଉଁ 90 ମସିହାରେ ଯେଉଁ ହେଇଗଲା ଲିବରେସନ ହେଇଗଲା ବା ମାର୍କେଟ ଇକୋନୋମି ଖୋଲିଗଲା, ଏବଂ ଓଡ଼ିଶାରେ ଖଣି ଶିଳ୍ପଟା, ଖଣି ଶିଳ୍ପର ଗୋଟାଏ ଏତେ ବଡ଼ ଧରଣର
पैसा जेनेरेट कर बड़ बड़ कॉर्पोरेट हाउस आसी कंट्रोल करेंगे लोक मैंने करेंगे राजनीतिक व्यवस्था को नियंत्रण करेंगे ओडिशा जितकी बढ़ीगला आप देखिए हटात देखे धीरे धीरे ओडिशा सब गणमाध्यम सी आड़ को चलीगला से आड़ को चलीगला से मैंने धीरे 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 प्रत्यक्ष परोक्ष बाहर कले बर्तमान देखा जाऊँगी जी भी करूँ गणमाध्यम ओडिशा भाया राज्य आंकु छाड़ी किसी चिंता करेंगे कारण ये ही एवं तापर तांगे सहीटा सांगे सांगे आसीगले जो मैंने शिक्षा को व्यवस्था शिक्षा गोटे एम जिनस लोक निकट पहुँचवा अधिका लोक शिक्षा व्यवस्था को आणवा शिक्षा व्यवसाय शिक्षा व्यवसाय मध्य गोटे एपरी व्यवसाय परिणत होगा ये मत भाविले मीडिया कंट्रोल करवा दरकार कहीं मीडिया जरिया ही से लोक निकल पहुंचे लोक शिक्षा आस भल शिक्षा अनुसार भी प्रचार करेंगे कहते हैं मैंने केवल खणी बेपारी नुह शिक्षा बेपारी मैंने भी गणमाध्यम एकदम पूरा कले एवं आम मैंने जो मैंने गणमाध्यम जो मैंने निजे सांबादिकता भागुं भागुले आसते सी हठात रियलाइज कर समस्त रियल जो कहली आम से खटीटा को आम कर मुख्य कारण हूँ से मतलब जे आउ से परेश ना कहीं आपल्टिमेटली मालिक जी हम मालिक कौ मानगले मालिक जी होगा जमी कह प्रफिट किए और प्रफिट किए देपर ये पारे यही देखे चलिए यही देने से संसा पैसा कर सी कर तेनाली तो नईले आपंक विरुद्ध इवन मत टाइम्स मीडिया मानने राजाराम माधवन कही आमर जो कौन खबर कटक हस्पिटाल संख्या भुवनेश्वर हस्पिटाल एस सी है आम सीधा लिखुच एस सी लिखू कितु ये प्राइवेट हस्पिटाल कथा ये आस अफ आपोलो आसीगला आपर इन्स्ट्रक्शन तो आप ना लिखिपारे कारण से अर्गानाइजेसन जब असुविधा पड़ो सी का सकाल तार ये लक्ष टकर बिजनेस अच्छी आम विल बी इन ट्रबल कि यार या लिखिपारे कि गवर्नमेंट लिखू सरकारी हस्पिटाल जब असुविधा हो लिखू तुम सरकारी हस्पिटाल विरुद्ध जनमत सृष्टि करा जीव अनाड़े एथपाई मैं गणमाध्यम व्यवहार करवल माइनिंग आउ इंडस्ट्रियलाइजेशन रो जो एडवर्टाइजमेंट रेवेन्यू ताकू टारगेट करकी नून एडिशन सब धरिकी आमती जो सांबादिक मैंने पुराणा सांबादिक मैंने जो मैंने निष्ठार सहित सत्य परेषण करने वृत्ति को आसी भी गोटे संकट भितर को आसी जाइंट जे नहीं संवाद परेषण आम मुख्य लक्ष्य नुह आम कितने खबर कागज पाई विज्ञापन जोगाण करा आमर बर्तमान मूल लक्ष्य यो संकट में आसीगले सांबादिक मैंने मॉडल रो ट्रांसफॉर्मेशन जो से आपे कमी देखी आपको नहीं कि आप भविष्य में कौन आशा आशंका कर दुईहजारोह पर्यंत थी कम कर जिनसटा जोटा आप कहते जे रेवेन्यू मॉडल सेटा तो आरंभ हो सारा 1990 जो मार्केट इकोनोमी आरंभ हला परे सब हो सारा आ सब जगह जो खणी खादान रो ये हला खाली खणी खादान नुह बाकी इंडस्ट्रीज गुड़ाक भी ओपन अप हला आउ सेटा गोटे मेजर रेवेन्यू थिला किंतु आज डेट रे आउ से समय रे बहुत बेसी माने अलग अलग थिला टिके एडिटोरियल रो टिके सेंटिमेंट थिला जे हाँ सेटा धरंतु गोटे दुटा आर्टिकल बाहरी पाला पाला तापरे गोटे इनडायरेक्ट मेसेज पले आसीबो आपन को नो फर्दर आउ आकु छाड़ी दियो इते सही लेखा रे आगु को जानी अधिका लिखिवार थिले भी ताकु बंद कर दियो हां सेटा बट इनडायरेक्ट वे रे आज आज भलिया जो डायरेक्ट कहा हो पूरा आओ कि आगुरु स्क्रीनिंग ही होची सेटा नहीं किंतु एनुइड की जो है गला आहरी 4 वर्ष 5 वर्ष हो गला मीडिया आहरी कलुषित हो गला आउ जो मॉडल कहते इकोनॉमिक मॉडल रे पूरा डिपेंडेंस खाली कॉर्पोरेट सेक्टर नुहे आज आपण सरकार उपरे भी डिपेंडेंस रेवेन्यू मॉडल टा आपण कर स्टेट गवर्नमेंट माने हो किंबा सेंट्रल गवर्नमेंट हो
ଏମାନଙ୍କ ଉପରେ ବି ଡିପେଣ୍ଡେନ୍ସ, ଆଉ ସେଇଟା ବହୁତ ଡେଞ୍ଜରସ୍ ଜିନିଷ ହୋଇଗଲାଣି। ଏଇଟା ଗୋଟେ କଥା। ଆମେ ବଡ଼ ବଡ଼ ନ୍ୟୁଜ୍ ପେପର ଯେଉଁଟା କହୁଛୁ, ଆଗରୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ସ ଅଫ୍ ଇଣ୍ଡିଆ କହିଲେ କି ହିନ୍ଦୁସ୍ତାନ ଟାଇମ୍ସ କହିଲେ, ବର୍ତ୍ତମାନ ସେମାନଙ୍କର ନୂଆ ନୂଆ ଧନ୍ଦା ଗୁଡ଼ାକ ବାହାରିଲାଣି ମିଡ଼ିଆ ଛଡ଼ା, ନ୍ୟୁଜ୍ ପେପର କି ଇଣ୍ଟରନେଟ୍ କି ଟେଲିଭିଜନ ଛଡ଼ା ଅନ୍ୟ ଜିନିଷ ବି ବାହାରିଲାଣି। ଆପଣ MX ପ୍ଲେୟାର ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ବାଲାଙ୍କର ସେଇଟା, ତ ସେହିସବୁ ଜିନିଷ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ପଶିଲେଣି। ସେମାନେ ଫିଲ୍ମ ତିଆରି କରୁଛନ୍ତି, ତ ଏଇ ନୂଆ ନୂଆ ଧନ୍ଦାର ବି ଇଣ୍ଟରେଷ୍ଟ ଗୁଡ଼ାକ ଅଛି ଏଥିରେ, ଯେ ଆପଣଙ୍କ ନ୍ୟୁଜ୍ ପେପର ସେଇଥିରେ ବ୍ୟବହାର ହେବ। ସେଇଥିପାଇଁ ପୁଲ୍ ଆଉଟ୍ ସପ୍ଲିମେଣ୍ଟ ଗୁଡ଼ାକ ବି ବାହାରିଲା, ଆଡ଼ଭର୍ଟାଇଜମେଣ୍ଟ ଫିଚର୍ସ ଗୁଡ଼ାକ ବାହାରିଲା, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନୁହଁ କିନ୍ତୁ ଆପଣ ସେଇଟା ନ୍ୟୁଜ୍ ଭଳିଆ ପଢ଼ିବେ। କୌଣସି ଷ୍ଟାର୍ର ଗୋଟେ ଇଣ୍ଟରଭ୍ୟୁ ଥିବ, କ'ଣ ଥିବ, ସେସବୁ ଜିନିଷ ବି ରେଡ଼ି ହୋଇସାରିଲାଣି। କିନ୍ତୁ ସବୁଠୁ ଘାତକ ଜିନିଷ ଯେଉଁଟା ଆମର ମିଡ଼ିଆରେ ହେଉଛି ବର୍ତ୍ତମାନ, ମିଡ଼ିଆର ସଙ୍କଟ, ଅସଲ ସଙ୍କଟ ହେଉଛି ଏଇ ଯେଉଁ ରେଭେନ୍ୟୁ ମଡ଼େଲ ହୋଇଗଲାଣି, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ପ୍ୟୋର ଡିପେଣ୍ଡେନ୍ସ, ପୁରା ଡିପେଣ୍ଡେନ୍ସ ହେବ। ସେଥିରେ କ'ଣ ହେଉଛି, ଆଉ ଏଗ୍ରେସିଭ୍ ହୋଇଗଲେଣି ଗଭର୍ଣ୍ଣମେଣ୍ଟ ଗୁଡ଼ାକ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2014 ପରେ ଆମେ ସମସ୍ତେ ଦେଖୁଛୁ କେଉଁ ଭଳିଆ ଏଗ୍ରେସିଭ୍ଲି କାମ କରୁଛନ୍ତି, ଯେ ଟିକେ କ୍ରିଟିକାଲ ହୋଇଗଲା ପଠାଇଦିଅ ଏଇଡି ଇଏ ସବୁ, ସେହିଟା ରେପ୍ଲିକେଟ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କର ମଧ୍ୟ, ସେମାନେ ବି ଫଲୋ କରି ବସିଲେଣି। ମାନେ ଉଦାହରଣ ସ୍ୱରୂପ ଓଡ଼ିଶାରେ ବି ସେମିତି, ଓଡ଼ିଶାରେ ବି ହେଉଛି ସେମିତି। ଆପଣ ଯଦି ସେଇ ବଡ଼ ଖବରର କଥା ଆପଣ ନେବେ, ଠିକ୍ ଅଛି, ହଁ ଠିକ୍ ଅଛି, କିଛି ଲୋକ ଭାବିପାରନ୍ତି ସେ ପାର୍ଟିସାନ୍ ଥିଲେ, ଗୋଟେ ପକ୍ଷକୁ ସେ ସମର୍ଥନ କରୁଥିଲେ, କିନ୍ତୁ ଯେଉଁ ପ୍ରକାର ପନିଶମେଣ୍ଟ ଦିଆହେଉଛି, ଯେଉଁ ପ୍ରକାର ହାରାସମେଣ୍ଟ କରାହେଉଛି, ସେତିକି ଡିଜର୍ଭ କରୁନାହାନ୍ତି ଲୋକ। ଆଉ ଦୁଃଖର କଥା ଯେ ଆମର ସାମ୍ବାଦିକମାନେ ସରେଣ୍ଡର କରିଯାଉଛନ୍ତି। ସାମ୍ବାଦିକମାନେ ଯେ ସରେଣ୍ଡର କରୁଛନ୍ତି ବୋଲି ଗୋଟେ ଧାରଣା ଚାରିଆଡ଼େ ବି ସୃଷ୍ଟି ହୋଇଛି, ସେଇଟା କେମିତି ହେଉଛି ମୁଁ ଜାଣିବା ପାଇଁ ଚାହିଁବି। କାହିଁକିନା ଯଦି ମନେଥିବ, ଯେତେବେଳେ ରୁପର୍ଟ ମୁଡ୍ରକ୍ 80s ଆସିଲେ ଦିଲ୍ଲୀ, ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ସାଙ୍ଗରେ ପ୍ରଥମେ ବୁଝାମଣା ତାଙ୍କର ହେଲା, ସେତେବେଳେ ଆମେ ଯେଉଁମାନେ ପଢ଼ୁଥିଲୁ ଦିଲ୍ଲୀରେ ମାଗଣାରେ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରାୟ ମାସେ ଖଣ୍ଡେ ପାଇଛୁ ହଷ୍ଟେଲରେ ରହିକି, ସେତେବେଳେ ଗୋଟେ ଫେମସ୍ ଷ୍ଟେଟମେଣ୍ଟ ଆସିଥିଲା ଯଦି ମନେଥିବ, ଦିଲ୍ଲୀପ ପଡ଼ଗାଓଁକର ଆଉ ଅଶୋକ ଜୈନଙ୍କର କନ୍ଭରସେସନ୍, ଯେଉଁଟା ସେ କହୁଛନ୍ତି ଆଇ ଡୋଣ୍ଟ ନିଡ୍ ଏଡିଟର୍ସ, ଆଇ ନିଡ୍ ମ୍ୟାନେଜିଂ ଏଡିଟର୍ସ। ଏଇ ଯେଉଁ ଅପ୍ରୋଚ୍ଟା ସେବୁଠୁ ଆରମ୍ଭ ହେଲା, ତାର ଏଇ ପରିଣତି ନୁହଁ ତ ଯେ ସାମ୍ବାଦିକଟା ଏକାଠି ହେଇପାରୁନି, ଅଲଗା ଅଲଗା ହୋଇଛି। I am into the business of advertising. କଥା ହେଉଛି ଯେଉଁ ଏବେ ଅନିନ୍ଦ୍ୟ ଚକ୍ରବର୍ତ୍ତୀ ଗୋଟେ ଟ୍ରିବ୍ୟୁନ୍ରେ ବହୁତ ସୁନ୍ଦର ଲେଖାଟେ ଲେଖିଥିଲେ, ସେଇ NDTV ଯେଉଁ ହେଉଛି ଇସ୍ୟୁଟା ହୋଷ୍ଟାଇଲ ଟେକ୍ ଓଭର ଉପରେ, ଆଉ ସେଇ ଯେଉଁ ସବୁ ସେଇ 90s ଫେରିଯାଉଛି। ଦେଖନ୍ତୁ ଯେ ସେ ସମୟରେ ଯେଉଁ ଗୋଟେ ଆପଣ ଧରନ୍ତୁ ଟେଲିଭିଜନ ମିଡ଼ିଆରେ NDTV ଗୋଟେ ଥିଲା, କୋଚିଂ ଆରମ୍ଭ ହେଲା, ସେଠୁ ଯେଉଁମାନେ NDTV ଟ୍ରେନିଂ ପାଇଥିଲେ ସେମାନେ ଅନ୍ୟ ଅନ୍ୟ ଜାଗା ଯାଇକରି ନୂଆ ଚ୍ୟାନେଲ୍ସ ଫ୍ଲୋଟ୍ କଲେ, ଫ୍ୟାନ୍ସି ସାଲାରିଜ୍ ଦିଆହେଲା। ଗୋଟେ ସମୟରେ ଆପଣ ଆଶ୍ଚର୍ଯ୍ୟ ଯିବେ, ମୁଁ ଦିଲ୍ଲୀରେ ଥିଲି, ଯେଉଁ ଫ୍ୟାନ୍ସି ସାଲାରିଜ୍ ଦିଆ ହେଉଥିଲା ଷ୍ଟାର୍ଟର୍ସମାନଙ୍କୁ, ଆଶ୍ଚର୍ଯ୍ୟ ଯିବେ ସାଲାରି। ପ୍ରିଣ୍ଟ ମିଡ଼ିଆର ଜଣେ 10,000 ପାଉଥିବ, ସେଠି 45,000 ସିଧା ଏଣ୍ଟ୍ରି ଲେଭେଲ। ତ ଏଇ ଯେଉଁ ଚସ୍କାଟା ଲଗାଇ ଦିଆହେଲା ପ୍ରଥମେ, ଆଉ ତାପରେ ରେଭିନ୍ୟୁ, ସେଇଠୁ ରେଭିନ୍ୟୁ ମଡ଼େଲ ବି ଆସିବ ନା। ଯଦି ଆପଣଙ୍କୁ ଦେବେ, ଜଷ୍ଟ ମୁଁ କମ୍ପେୟାର କରିବି ଫିଲ୍ମ ସାଙ୍ଗରେ, ଆମେ ଜଷ୍ଟ କଥା ହେଉଥିଲୁ ଯେ ଏଇ ଯେଉଁ ବୟକଟ୍ କଲଚର ଆଉ ଫିଲ୍ମ ଫ୍ଲପ୍ ହେଉଛି, ଷ୍ଟାର୍ମାନଙ୍କର ଯେଉଁ ଫ୍ୟାନ୍ସି ଫିସ୍ ଗୁଡ଼ାକ, ବିକଜ୍ ଷ୍ଟୁଡ଼ିଓସ୍ କେମ୍ ଇନ୍, ଆଗରୁ ଇଣ୍ଡିଭିଜୁଆଲ୍ ପ୍ରଡ୍ୟୁସର୍ସ ଥିଲେ, ଷ୍ଟୁଡ଼ିଓସ୍ କେମ୍ ଇନ୍ ଜଷ୍ଟ ଲାଇକ୍ ଦ୍ୟାଟ୍। ଯେତେବେଳେ ବଡ଼ ପାର୍ଟି ଲଗାଇବ ପଇସା ଗୋଟେ ମିଡ଼ିଆ ସଂସ୍ଥା କରିବା ପାଇଁ, ତା'ର ଭେଷ୍ଟ ଇଣ୍ଟରେଷ୍ଟ ପାଇଁ, ତ ସେ ଫ୍ୟାନ୍ସି ସାଲାରି ଦେଇକରି ନେଇଯିବ କିଛି ଲୋକଙ୍କୁ, ସେଇଟା ଦେଖିଲା ବେଳକୁ ଅନ୍ୟ ଲୋକ ବି, ଆଉ ସେଇଟା ସବୁ ଖାଲି ମିଡ଼ିଆ କ୍ଷେତ୍ରରେ ଆମେ କମ୍ପାରେଟିଭ୍ ନେବା, ଆମେ ପ୍ରାଇଭେଟ୍ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ନେବା, SCBର ଗୋଟେ ପ୍ରଫେସର ଥିବେ ଆଉ ଗୋଟେ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲର ଗୋଟେ ଡାକ୍ତର ଥିବେ,
ହେଭେନ୍ ଆଣ୍ଡ ହେଲ୍ର ଇଏ ହେଉଛି, କିନ୍ତୁ ମିଡ଼ିଆଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ତା ସାଙ୍ଗରେ ମୁଁ କହିବି ଲିଗେଲ୍ ପ୍ରଫେସନ୍, କି ଲୋକଙ୍କ ସାଙ୍ଗରେ ବେଶୀ ଆପଣଙ୍କର କନେକ୍ଟିଭିଟି ରହୁଛି, ରାଜନୀତି ସାଙ୍ଗରେ କନେକ୍ଟିଭିଟି ରହୁଛି, ଆଉ ସରକାର ସାଙ୍ଗରେ କନେକ୍ଟିଭିଟି ରହୁଛି, ଲୋକଙ୍କର ସାଙ୍ଗରେ ଦି ଟୁ ୱେଟା। ସେଇଥିରେ ବିପଦଟା ଅଛି, ଯଦି ଆମେ ଯଦି ଭଟକି ଯିବା ତ ସେଇ ସରେଣ୍ଡର ପାର୍ଟକୁ ଆସୁଛି ମୁଁ, ଯେ ସେଇ ପ୍ରୋସେସ୍ ଯେଉଁ ଷ୍ଟାର୍ଟ ହେଇଥିଲା ବଢ଼ି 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 ବର୍ତ୍ତମାନ ଗୋଟେ ଯେଉଁଟା ଇଣ୍ଡଷ୍ଟ୍ରି କହିଲେ ମିଡ଼ିଆ ଇଣ୍ଡଷ୍ଟ୍ରି ହେଇଗଲା ପରେ ସେଇଟା ବେଶୀ ଡେଞ୍ଜର ହେଇଯାଉଛି। ଆଉ ଏଗ୍ରେସିଭ ଷ୍ଟେଟ୍ ମାନେ ଯେତେବେଳେ ଏଗ୍ରେସିଭ୍ ହେଉଛନ୍ତି, ଧରନ୍ତୁ ଗୋଟେ ଚ୍ୟାନେଲ ଓଡ଼ିଶାର ଚ୍ୟାନେଲ, ସେ ଗୋଟେ କ୍ରିଟିକାଲ ହେବା ଆରମ୍ଭ କଲା, ଗଭର୍ଣ୍ଣମେଣ୍ଟ ତ ଆଡ୍ ବନ୍ଦ କରିଦେବ, ସେ ପାଞ୍ଚଟା କର୍ପୋରେଟ୍ ସେକ୍ଟରକୁ ବି ଅଗରବତୀ ଆଉ କ'ଣ କ'ଣ ଯେଉଁ ଆଡ୍ ଆସୁଛି, କେଉଁ ମିଲ୍କ ପ୍ରାଇଭେଟ ମିଲ୍କର ଆଡ୍ ଆସୁଛି ସେମାନଙ୍କୁ କହିଦେବ ତାକୁ ଆଡ୍ ଦେବନି। ସେମିତି କିଛି ହେଇଛି ଓଡ଼ିଶାରେ? ହେଉଛି, ହେଇଛି ଅଛି ଓଡ଼ିଶାରେ। ଅତୀତରେ ଯେ ଏଇ ମେଥଡ୍ ଆଡପ୍ଟ କରିନାହାନ୍ତି ଷ୍ଟେଟ୍ମାନେ କରିଛନ୍ତି, ପୂର୍ବେ କରିଛନ୍ତି, କିନ୍ତୁ ସେ ସକ୍ସେସ୍ ହେଇନି। କାହିଁକି ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ପଲିସି ଗୋଟେ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ପଲିସି ଅଛି। ସେ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ପଲିସି କି ଆପଣ ଭାଓଲେଟ୍ କରି ଯେତେବେଳେ ଯାଉଛନ୍ତି ସେତେବେଳେ ଗୋଟେ ଓଡ଼ିଶାରେ ଦେଖାହେଲା, ଓଡ଼ିଶାରେ ଯେତେବେଳେ ସବୁ କାଗଜ ଗୋଟେ ଦୁଇଟା ରିଜିମ୍ କହିବେ ଆପଣ, ଗୋଟା ରିଜିମ୍ ହେଲା କଂଗ୍ରେସ ରିଜିମ୍ ମାନେ ଯେଉଁଟା ବିଜୁ ପଟ୍ଟନାୟକ ହରିକା ଥିଲେ, ତାପରେ ପୁଣି ଆସିଲେ ଜନ କଂଗ୍ରେସ ଆରଏନ୍ ସିଂହ କରିଛି। କଂଗ୍ରେସ ରିଜିମ୍ ଯେତେବେଳେ ଥିଲା ସେତେବେଳେ ସେ ଗୋଟେ ପିରିୟଡ଼ ଆସିଲେ ପ୍ରଜାତନ୍ତ୍ରକୁ ବିଜ୍ଞାପନ ବନ୍ଦ କରିଦେଇକି ଆଣିଲା, ମମତାକୁ ସିଟ୍ କରିଗଲେଣି ସ୍ୱତନ୍ତ୍ରକୁ। ପୁଣି ଯେ ଆରଏନ୍ ସିଂହ ଗଭର୍ଣ୍ଣମେଣ୍ଟ ଆସିଲା ସେ କଳିଙ୍ଗକୁ ବନ୍ଦ କରିଦେଲେ, ଖବର କାଗଜ ସେତେବେଳେ କଳିଙ୍ଗ ହେଇଯାଇଥିଲା। କିନ୍ତୁ ଇଚ୍ ଅଫ୍ ଦେମ୍ କେସ୍ରେ ହ୍ୱେନ୍ ଦି ମ୍ୟାଟର ୱେନ୍ ଟୁ ଦି କୋର୍ଟ ବ୍ଲକ୍, ମୁଁ କହୁଛି ନ୍ୟାୟପାଳିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଥିଲା। ଯେତେବେଳେ ନ୍ୟାୟପାଳିକାକୁ ଗଲା ସମୟ ସାପେକ୍ଷ, କିନ୍ତୁ ୱାନ୍ସ ଇଟ୍ ଗୋଏସ୍ ଟୁ ନ୍ୟାୟପାଳିକା, ଆମେ ମଧ୍ୟ ସେତେବେଳେ ଯାଇଛୁ, ନ୍ୟାୟପାଳିକା ୱାଜ୍ ଗିଭିଂ ଏ ଡିଫରେଣ୍ଟ ଫିଟ୍ ଇଏ ସେ କହିଲେ ଏଇ କ'ଣ, ଏଇଟା ଷ୍ଟେଟ୍ ମନି, ରାଜ୍ୟ ସରକାରଙ୍କ ଅର୍ଥ, ଆପଣ ୟୁ ହାଭ୍ ଟୁ ବି ଗାଇଡେଡ୍ ବାଇ ଏ ପଲିସି, ହ୍ୱାଟ୍ ଇଜ୍ ଦି ପଲିସି ସୋ ଆଣ୍ଡ ୟୁ କ୍ୟାନଟ୍ ଭାଓଲେଟ୍ ଦାଟ୍ ପଲିସି, ଆଉ କ୍ୟାନ୍ ୟୁ ଷ୍ଟପ୍ ଇଟ୍, ତୁମର ତ ଏଇଟା ତ ପ୍ରିଭେନ୍ସନ୍। ଏଇ ଯେଉଁ କଥାଟା ନ୍ୟାୟପାଳିକାଟା ନେଉଥିଲା ନଜର, ମୁଁ ଭାବୁଛି ତ ସେ ସେ ଡରି ଯାଉଛନ୍ତି ସମସ୍ତେ, ମାନେ ଏବେ ସବୁ ପ୍ରକାର ଅନୁଷ୍ଠାନ ଗୁଡ଼ାକ ଦୁର୍ବଳ ବା ସେଇଟା ଗୋଟେ ବହୁତ ବଡ଼ କଥା ହେଉଛି, ଆମେ ତ ନିଜେ ଫିଲ୍ କରିଛୁ କଥା ସେତେବେଳେ ଆମକୁ, ସେଇଟା ଆମର କଥା ଏତିକି ତ ମୁଁ ମନା କରିପାରିବେନି, ଇଭିନ୍ ବାଇ ରାଇଟ୍ ଏଗେନ୍ ହ୍ୱେନ୍ ପ୍ରଗତିବାଦୀ ରୋଡ଼ ଏଗେନ୍ ଦ୍ୟାଟ୍ ଛବିରାଣୀ ତା ଚିତ୍ରି ସେ କଲ୍ ମି ଟେଲିଫୋନ୍ କଲ୍ ମି ଟୁ ହିଜ୍ ହାଉସ୍, ସିଏ ଗୋଟିଏ କଥା କହିଲେ ଯେ ଆଉ କାହିଁ ତୁମ ଓଡ଼ିଶାଟାକୁ ଏଣ୍ଡାର ଓଡ଼ିଶାରେ ମୁଁ ଏତେ କଥା ପରିପ୍ରମାଣ କରୁ, ତୁମେ ଓଡ଼ିଶାର ପାଇଁ ଛବିରାଣୀଟା ରଖିଦେଲ, ଓଡ଼ିଶା ଏଇ ଛବିରାଣୀ କ'ଣ ହ୍ୱାଟ୍ ଇଜ୍ ଆର୍ ଡୁଇ, ଏଇଟା କରନି, ଏଇଟା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ, ତାଙ୍କର ଯାହା ଦ୍ୱିତୀୟ ଥର ଖାଇଲେ ଇଜ୍ ଡିଫରେଣ୍ଟ ମ୍ୟାଟର। ମୁଁ ଅଲଟିମେଟଲି ଆଡ଼ମିଟେଡ୍ ବିଫୋର୍ ମି ପ୍ରାଇଭେଟଲି ଯେ ୟେସ୍ ଇଟ୍ସ ଏ ଘାସ୍ଲି ଇନ୍ସିଡେଣ୍ଟ, କିନ୍ତୁ ମୁଁ ଜାଣିଥିଲି ଆମର ସେ ନହେଲା ପର୍ଯ୍ୟନ୍ତ ଆମର ଚାଲିବ ଦେ ହାଭ୍ ଟୁ ବି ସୋ, ସେଇଟା ଥିଲା ଆଟଲିଷ୍ଟ ଜବରଦସ୍ତ କରିକି ବଗାନ ବନ୍ଦ କରିଦେବୁ, ଏଇ ସାହସ ସରକାର କରିବାକୁ ଛଅ ଥର ଭାବୁଥିଲା, ଏବେ କିନ୍ତୁ ସହଜରେ ସେଗୁଡ଼ାକ ସେଇଟା କିନ୍ତୁ ବର୍ତ୍ତମାନ ହେଇଯାଉଛି ଏବଂ ହେଇଯାଇଛି ବୋଲି ଭାରତବର୍ଷରେ କାହିଁକି ହେଇଛି, ଏ କମ୍ପାନୀମାନେ ସବୁ କର୍ପୋରେଟ୍ ହାଉସ୍ବାଲା ନେଇଗଲେ, ଏ ଯେଉଁ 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 ପୋଲାରାଇଜ୍ ଡିବେଟ୍ ହେଉଛି ଏଣ୍ଟାୟାର ଭାରତବର୍ଷରେ ସବୁ ନ୍ୟାସନାଲ୍ ଚ୍ୟାନେଲ୍ ସବୁ ଷ୍ଟେଟ୍ ଚ୍ୟାନେଲ୍ରେ, ମୁଁ ତ ଏଠି ସବୁ ଚ୍ୟାନେଲ୍କୁ ଯାଉଛି ନା, ଆଜି ଚ୍ୟାନେଲ୍ରେ କ'ଣ ଡିବେଟ୍ ହେବ, ଆଇଦର ଦି ମେସେଜ୍ ଇଜ୍ କମିଂ ଫ୍ରମ୍ ବିଜେପି ହେଡ୍ କ୍ୱାର୍ଟର୍ସ ଆଜି ଏଇଆ ଚଲା, ବା ଫ୍ରମ୍ ଦ ଷ୍ଟେଟ୍ ଥାର୍ଡ ଫ୍ଲୋର୍ ଆଜି ଏଇଟା ଚାଲ, ଯେଉଁମାନେ ତାଙ୍କର ଏଡିଟର୍ କ୍ୟାନ୍ ଡିସାଇଡ୍ ହ୍ୱାଟ୍ ଇସ୍ୟୁ ସୁଡ଼୍ ବି ଟେକନ୍ ଅଫ୍ ଟୁଡେ। ଯେତେବେଳେ 1769 ମସିହାରେ ସାଧୁ ସୁନ୍ଦର ଦାସ ପ୍ରଥମ ଓଡ଼ିଆ ଖବରକାଗଜ କୁଜବରପତ୍ର ସାଇକ୍ଲୋଷ୍ଟାଇଲ୍ କରିକି ଛାପୁଥିଲେ, ଗୋଟେ ବରଗଛ ତଳେ ତାକୁ ପଢ଼ା ହେଉଥିଲା, ଲୋକମାନେ ସବୁ ଶୁଣୁଥିଲେ, ସେତେବେଳେ ଯେଉଁ ଇଣ୍ଟିମେଟ୍ ସମ୍ପର୍କ ଥିଲା ରିଡର୍ ସାଙ୍ଗରେ ପାଠକ ସାଙ୍ଗରେ, ଗୋଟେ ଖବରକାଗଜର ପୁରା ଅତି ନିବିଡ଼ ସମ୍ପର୍କଟା ଥିଲା, ଆଉ ସେମାନଙ୍କ ପ୍ରସଙ୍ଗ ଗୁଡ଼ାକ ହିଁ ସେଠି ଚର୍ଚ୍ଚା ହେଉଥିଲା, ସେଥିପାଇଁ ଆଗ୍ରହ ବି ସେମିତି ବଢ଼ିଥିଲା। ସେ ଯେଉଁ ନିବିଡ଼ତା ପର୍ଯ୍ୟାୟକ୍ରମେ କମି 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 ଆଜି ଏଭଳି ସ୍ତରରେ ପହଞ୍ଚିଛି ଯେ ଆଉ ରିଡର୍ସ ବା ଭିୟର୍ସ ମାନେ
ଭିୟର୍ସ ବା ରିଡର୍ସ ହେଇକି ନାହାନ୍ତି, ସେମାନେ ସବୁ କଞ୍ଜ୍ୟୁମର୍ସ ହେଇଯାଇଛନ୍ତି, ଖାଉଟି ହେଇଯାଇଛନ୍ତି, ଗୋଟେ ଟିଭି ଚ୍ୟାନେଲ୍ ପାଖରେ ହେଉ ବା ଗୋଟେ ଖବରକାଗଜ ପାଖରେ ହେଉ। ଏଇ ଯେଉଁ ପ୍ରକ୍ରିୟାରେ ଯେଉଁ ଇଣ୍ଟିମେସିଟା ଖବରକାଗଜ ସଂସ୍ଥା ସହିତ ନଷ୍ଟ ହେଇ ଚାଲିଛି, ଏଥିରେ ଆପଣ କେମିତି ଦେଖୁଛନ୍ତି ଗୋଟେ ଗଣତନ୍ତ୍ର କେତେ ଦୂର ଗଣମାଧ୍ୟମକୁ ଧରିକି ଗଣଙ୍କର ହେଇକି ରହିପାରିବ, ବିଶେଷ କରି ଯେତେବେଳେ କର୍ପୋରେଟ୍ ମାନେ ବଢ଼ିଛନ୍ତି, ଗଣତନ୍ତ୍ରଟା ନିର୍ବାଚନୀ ଗଣତନ୍ତ୍ର ହେଇଯାଇଛି, ଯିଏ ବ୍ୟାପକ ଖର୍ଚ୍ଚ କରୁଛି ସିଏ ଜିତୁଛି, ବ୍ୟାପକ ଖର୍ଚ୍ଚଟା ମାଇନିଂ କମ୍ପାନୀ ବା ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କ ପାଖରୁ ଆସୁଛି, ଏଭଳି ପରିସ୍ଥିତିରେ ଗଣମାଧ୍ୟମଟା କେମିତି ଗଣଙ୍କର ହେଇକି ତୁଷ୍ଟି ହେଇକି ରହିପାରିବ। ଆପଣ ପୁରା ଟୋଟାଲ ଏତେ କ'ଣ ଶୁଣି ସାରିଲା ପରେ ମୋର ଦୁଇଟା କ୍ୱେଶ୍ଚିନ୍ ଆସୁଛି ଏଥିରେ। ମାନେ ଆପଣମାନେ ଯାହା କହୁଛନ୍ତି ଆଇଡ଼ିଓଲୋଜିକାଲି ସବୁ ଠିକ୍, କିନ୍ତୁ ତା ସହିତ ଗୋଟେ ରିଏଲିଟିକୁ ଆପଣ ଦେଖିବେ, ହିଷ୍ଟୋରିକାଲ ରିଏଲିଟି ହେଉଛି ଗଣମାଧ୍ୟମର ଓନରସିପ୍ କେବେ ବି ଗଣଙ୍କ ହାତରେ ନଥିଲା। ବିକଜ ଯେତେବେଳେ ବି ଆପଣ ଯଦି ପ୍ରିଣ୍ଟ ଗଣମାଧ୍ୟମ କଥା କହୁଛନ୍ତି, ଆପଣ କୁଜିବର ପତ୍ର କଥା କହୁଛି, ଜଣେ ଲେଖୁଛି କିଛି ଲୋକ ଶୁଣୁଛନ୍ତି, ଦ୍ୟାଟ୍ ଇଜ୍ ଅଲସୋ ଭେରି ଲିମିଟେଡ୍। ଧରନ୍ତୁ ଓଡ଼ିଶାର ଉତ୍କଳ ଦୀପିକା 1868 ପ୍ରଥମ ବାହାରୁଛି, ଓନରସିପ୍ କାହା ହାତରେ ଅଛି? ସରକାରୀ କର୍ମଚାରୀ କିଛି ଅଛନ୍ତି, କିଛି ବଡ଼ଜାତ ରଜା ଅଛନ୍ତି ଯେଉଁମାନେ ଫଣ୍ଡିଂ କରୁଛନ୍ତି, ଏବଂ ଯେହେତୁ ଗୋଟେ ପ୍ରେସ୍ ଇନଭଲ୍ଭ ଅଛି, ଇନଭେଷ୍ଟମେଣ୍ଟ ଇନଭଲ୍ଭ ଅଛି, ତେଣୁ କିଛି ପାୱାରଫୁଲ୍ ଏବଂ କ୍ୟାପିଟାଲିଷ୍ଟ ୟାଙ୍କର ଓନରସିପ୍ ସବୁବେଳେ ରହିଆସିଛି ଗଣମାଧ୍ୟମରେ। ଉତ୍କଳ ଦୀପିକା କୁହନ୍ତୁ, ତାପରେ ପରେ ଆପଣ ଯେତେବେଳେ ଟାଟା ଓନ୍ କରୁଛି ଷ୍ଟେଟ୍ସମ୍ୟାନ୍କୁ, ବେନେଟ୍ ଗୋଲମ୍ୟାନ୍ ୟୁଜ୍ ଓନ୍ କରୁଛି ଟାଇମ୍ସ ଅଫ୍ ଇଣ୍ଡିଆକୁ। ଆପଣଙ୍କୁ ସପ୍ଲିମେଣ୍ଟ କରିବା ପାଇଁ କହିବି, ଆପଣ ଠିକ୍ କଥାରେ କହୁଛନ୍ତି, କିନ୍ତୁ ଆପଣ ଯଦି ଓଡ଼ିଆ ବିଭବ .in କୁ ଚାଲିଯିବେ ଆଉ ଉତ୍କଳ ଦୀପିକା ସମେତ ସବୁ ଖବରକାଗଜ ଗୁଡ଼ା ଖୋଲିକି ଦେଖିବେ, ସେଥିରେ ବିଜ୍ଞାପନ ଗୁଡ଼ାକ ସେତେବେଳେ ବି ଯେଉଁଟା ପ୍ରିୟତା କହୁଥିଲେ, ଯେ ଧରନ୍ତୁ ଗୋଟେ ଗୋଟେ ବଡ଼ ପ୍ୟାକେଜ ଦେଇକିରି, ମାନେ ଆପଣ ଦେଖିବେ ଯେ ରେମୁନେରେସନ୍ ସାଲେରି ତାପରେ ପ୍ୟାକେଜ ୟାର ଯେଉଁ ଇଭଲ୍ୟୁସନ୍ ହେଇଛି, ସେତେବେଳେ ସମ୍ବଲପୁର ହିତେଶିଣୀ ନୀଳମଣି ବିଦ୍ୟାରତ୍ନଙ୍କୁ 300 ମାସିକ ଦରମାରେ ସମ୍ପାଦକ ନିଯୁକ୍ତି ଦେଉଛି, 300 ସେହି ସମୟରେ ଇଟ୍ସ ବିଗ୍ ଏମାଉଣ୍ଟ। ତେଣୁ ମୁଁ ଗଣମାଧ୍ୟମର ମାଲିକାନାକୁ ନେଇକରି ଏତେ ଚିନ୍ତିତ ନୁହଁ, କାରଣ ଗଣମାଧ୍ୟମର ମାଲିକାନା ଯେତେବେଳେ ବଡ଼ ବଡ଼ ଲୋକଙ୍କ ହାତକୁ ଯାଇଛି, ସେତେବେଳେ ତା'ର ଗୋଟେ ଇମିଡ଼ିଏଟ୍ ରିଏକ୍ସନ୍ ହେଉଥିଲା ଏବଂ ତା'ର ଗୋଟେ ଅଲ୍ଟରନେଟିଭ୍ ତିଆରି ହେଉଥିଲା, ଯେ ଗାନ୍ଧୀ ସେତେବେଳେ ଗୋଟେ ଅଲ୍ଟରନେଟିଭ୍ ଦେଉଛନ୍ତି। ଗୋପବନ୍ଧୁ ଓଡ଼ିଶାରେ ଆମକୁ ଆଉ ଗୋଟେ ମଡ଼େଲ ଦେଉଛନ୍ତି ସମାଜ ମାଧ୍ୟମରେ, ଯେ କ୍ରାଉଡ଼ ଫଣ୍ଡିଂ କରିକି ଗୋଟେ ଖବରକାଗଜ ଚାଲିବ, ପ୍ରତି ମୁହୂର୍ତ୍ତରେ ଗୋଟେ ମାନେ ଗୋଟେ ପୁଞ୍ଜିର ଯଦି ଗୋଟେ ମଡ଼େଲ ଅଛି, ତାର ଗୋଟେ ଅଲ୍ଟରନେଟିଭ୍ ମଡ଼େଲ ମଧ୍ୟ ସବୁବେଳେ ଗଣଶଙ୍କର ବିଦ୍ୟାର୍ଥୀ ଯେଉଁଟା ସମସ୍ତେ କୋଟ୍ କରନ୍ତି ହିନ୍ଦୀ ମିଡ଼ିଆରେ, ଯେ ସିଏ ଗୋଟେ ମଡ଼େଲ ତିଆରି କରେ, ବିକଳ୍ପଟା ସମାଜ ବିକଳ୍ପଟା ସବୁବେଳେ ଗୋଟେ ତିଆରି ହେଉଥିଲା ଗଣମାଧ୍ୟମ ପାଇଁ। ଏବଂ ଯେତେବେଳେ ଆପଣଙ୍କର ମାନେ ବିର୍ଲା ହାତରେ ଅଛି ହିନ୍ଦୁସ୍ତାନ ଟାଇମ୍ସ, ଟାଟା ହାତରେ ଅଛି ଷ୍ଟେଟ୍ସମ୍ୟାନ୍, ବେନେଟିଆନ୍ ଗୋଲମ୍ୟାନ୍ ହାତରେ ଅଛି ଟାଇମ୍ସ ଅଫ୍ ଇଣ୍ଡିଆ, ଥାପର ଗ୍ରୁପ୍ ଏବଂ ବିଜୁ ପଟ୍ଟନାୟକ ମିଶିକରି ସେତେବେଳେ ଚେଷ୍ଟା କରୁଛନ୍ତି ବାଉଣ୍ଡିଅର୍ କରିବା ପାଇଁ, ଏସବୁ ଭିତରେ ବି ପୁଣି ଗୋଟେ ଅଲ୍ଟରନେଟିଭ୍ ତିଆରି ହେଉଛି, ଛୋଟ ଛୋଟ ଅଲ୍ଟରନେଟିଭ୍ ସବୁବେଳେ ତିଆରି ହେଇଛି। ଏବଂ ଏଇ ଯେଉଁ ଅଲ୍ଟରନେଟିଭ୍ ତିଆରି କେଉଁମାନେ କରୁଛନ୍ତି, ଯେଉଁମାନେ ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି ବା ପଲିଟିକାଲ ପାୱାର ସେଣ୍ଟର ଯେଉଁମାନେ ଓଡ଼ିଶାରେ, ଗୋଟେ ସମୟରେ ଆପଣ ଦେଖିବେ ପ୍ରଜାତନ୍ତ୍ର ମହତାବଙ୍କ ହାତରେ ଅଛି, ସମାଜଟାକୁ ଆଧାର ପ୍ରଥମେ ନେଇଯାଉଛନ୍ତି ତାଙ୍କର ପଲିଟିକାଲ କ୍ୟାରିୟର ଚଳାଇବା ପାଇଁ, ଏବଂ ସେଇଠୁ ଜାନକୀ ବାବୁଙ୍କ ପର୍ଯ୍ୟନ୍ତ ସବୁ ଉଠି କେଉଁଠି ନା କେଉଁଠି ଯିଏ ଗୋଟେ ମିଡ଼ିଆ ହାଉସ୍ ଚଲାଉଛି ସିଏ ତା ହାତରେ ଗୋଟେ ରାଜନୀତି କ୍ଷମତା ଅଛି ବା ପୁଞ୍ଜିର କ୍ଷମତା ଅଛି, ଏଇଟା ହେଉଛି ଗୋଟେ ସତ୍ୟ, ଏହାକୁ ମୁଁ ସ୍ୱୀକାର କରିବାକୁ ପଡ଼ିବ। ତା'ର ଯେଉଁ ଅଦର୍ ସାଇଡ଼୍ଟା ହେଉଛି ଯେ 90 ପରେ ଆପଣ ରୁପର୍ଟ ମୋଟର କଥା କହୁଥିଲେ, ଯେ ଆଜି ବଜାରରେ ମିଡ଼ିଆ ବଜାରରେ ଯେଉଁ ପାଖାପାଖି 50% ପ୍ଲସ୍ ମାନେ ମିଡ଼ିଆ ଓନରସିପ୍ କେବଳ ରୁପର୍ଟ ମୋଟର କମ୍ପାନୀ ହାତରେ ଅଛି ଇଭିନ୍ ଇଣ୍ଡିଆରେ, ଏବଂ ତାପରେ ଆମେ ଦେଖୁଛୁ ଏବେ ନୂଆ ମଡ଼େଲ ଯେଉଁଟା ଯେ ଆଡ଼ାନୀ ଅମ୍ବାନୀ ଆଉ ଏମାନଙ୍କୁ ମିଶାଇଦେଲେ ପାଖାପାଖି ଆଉ ସାଧାରଣ ଲୋକଙ୍କ ହାତରେ ଆଉ 1% 2% ବି ନାହିଁ, ଯେଉଁ ଛୋଟ ଛୋଟ ଯେଉଁମାନେ ଅଛନ୍ତି। ଧରନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ କେତେ ଦିନ ସଷ୍ଟେନ୍ ତାକୁ ଆପଣ ଯେତେବେଳେ କଥା ହେବେ ସେ କହିବେ ନା ନା ମୁଁ ଆଉ ଚଳାଇ ପାରିବିନି, କାରଣ ତାଙ୍କୁ ବି ବହୁତ ପଇସା ଦରକାର, ଏବଂ ପ୍ରଫିଟ୍ ଯେଉଁ ମାର୍ଜିନ୍ଟା ବହୁତ ବଢ଼ିଯାଇଛି। ଆଗରୁ ଲାଗୁଥିଲା ଯେ ଠିକ୍ ଅଛି ଗାଡ଼ିଟେ ହେଲେ ଚଳିବ, ଘରଟା ହେଲେ ଚଳିବ, ନାଇଁ ଏବେ ବହୁତ ଗାଡ଼ି ଦରକାର, ବହୁତ ଘର ଦରକାର, ଏବଂ ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହଁ। ଠିକ୍ ଅଛି, ଯେହେତୁ ଆଡ଼ାନୀ ହାତରେ ବହୁତ ପଇସା ଅଛି ସିଏ ସେ ରିସ୍କ ନେଇପାରିବ, ମୁଁ ସେ ଆଉ ସେ ରିସ୍କ ନେଲି ନାହିଁ। ଏବଂ ତା ଭିତରେ ଆଉ ଗୋଟେ ନୂଆ କଥା ଘଟିଛି ଯେ ପଲିଟିକାଲ ପାର୍ଟି ମାନେ ଆଗରୁ କ'ଣ କରୁଥିଲେ, ଧରନ୍ତୁ ପ୍ୟାକେଜ ଦେଇକି ଗୋଟେ ଇନ୍ଡାଇରେକ୍ଟ ପୋଚିଂ ହେଉଥିଲା ବା ଇନ୍ଡାଇରେକ୍ଟ କିଣା ବିକା ହେଉଥିଲା, ଏବେ ନିର୍ଲଜ୍ଜ ଭାବରେ କିଣା ବିକା ଚାଲିଛି, ଯେ ମୁଁ ଗତକାଲି ପର୍ଯ୍ୟନ୍ତ ଗୋଟେ ସମ୍ବାଦପତ୍ରରେ ବା ଗୋଟେ ଟେଲିଭିଜନ ଷ୍ଟୁଡ଼ିଓରେ
ବସିକିରି ସାମ୍ବାଦିକ ଥିବି, ଆସନ୍ତାକାଲି ମୁଁ ଯାଇକି ଗୋଟେ ପଲିଟିକାଲ ପାର୍ଟିର ସ୍ପୋକ୍ସ ପର୍ସନ ହେଇଯିବି ଏବଂ ସେଥିରେ ମୋତେ କୌଣସି ଲାଜ ବି ଲାଗିବ ନାହିଁ। ମୁଁ ବହୁତ ଖୁସି ଯେ ନା ଆଜ୍ଞା ମୁଁ ମୋର ପରିବାର ଚଳାଇବାର ଅଛି, ମୁଁ ଖୁସି ସେଥିରେ ଯେ ଆମେ ଯେଉଁ ଗୋଟେ ନିର୍ଲଜ ପ୍ରଫେସନ ଯେଉଁ ଯେଉଁଟା ସମୟରେ କୁହାଯାଉଥିଲା ଯେଉଁ ଗୋଟେ ଆଇଡିଓଲୋଜିକାଲ ପ୍ରଫେସନ, ଆମର ଗୋଟେ ମୁଖାଭିନ୍ଦ ଆମେ କହୁଥିଲୁ ଯେ ଆମର ଗୋଟେ ଆଦର୍ଶ ଅଛି, ସେ ମୁଖାଟା ଆମେ ଖୋଲିକି ଫିକି ଦେଇଛୁ ଯେଉଁ ବର୍ତ୍ତମାନ ସିଧାସଳଖ ଠିକ୍ ଅଛି। ରବ ଭାଇ ତ କହୁଛନ୍ତି ଯେ ସେ ବସୁଛନ୍ତି ବୋଲିକରି, ଯେ ମୁଁ ଯଦି ଜାଣୁଛି ଯେ ବିଜେପି ଏଜେଣ୍ଡା ଫିକ୍ସଡ କରିଛି କି ବିଜେଡ଼ି ଏଜେଣ୍ଡା ଫିକ୍ସଡ କରିଛି, ମୁଁ ତାର ମାନେ ଅଂଶବିଶେଷ ହେବାକୁ ରାଜି ନୁହଁ। ମୁଁ ସେଥିପାଇଁ ଗୋଟେ ସମୟରେ ପୁରା ଘୋଷଣା କଲି ଯେ ମୁଁ ଯିବି ନାହିଁ, ମୁଁ ପୁରା ଫେସବୁକ୍ରେ ଲେଖିଥିଲି ମୁଁ ମୋର ଯିବାର ନାହିଁ। ଯେ ଯଦି ଏଜେଣ୍ଡାଟା ଗୋଟେ ଉପର ମହଲ କି ଆଉ ଜଣେ ସେଟ୍ କରୁଛି ତ ସେ ଏଜେଣ୍ଡାର ଅଂଶବିଶେଷ ହେଇକରି ମୁଁ କାହିଁକି କହିବି? ଆଚ୍ଛା ମୁଁ ଯଦି ସେଠି କହିବି ତାହେଲେ କେଉଁଠି କହିବି? ନା ମୁଁ କହିଲି ନାହିଁ ମୋ ପାଖରେ ଗୋଟେ ସୋସିଆଲ ମିଡ଼ିଆ ଅଛି, ଆଚ୍ଛା ସେ ସୋସିଆଲ ମିଡ଼ିଆ ଆଉ ଗୋଟେ ବଡ଼ ଜାଲ ତିଆରି କରୁଛି। ଯେ ଯେଉଁଠି ଆମେ ଗୋଟେ ଭାବିଲୁ ଯେ ଗୋଟେ ଫ୍ରି ସ୍ପେସ୍ ଅଛି, ଫ୍ରି ସ୍ପିଚ୍ ପାଇଁ ଗୋଟେ ନୂଆ ସ୍ପେସ୍ ତିଆରି ହେଉଛି, ସେ ନୂଆ ସ୍ପେସ୍ଟା ବି ଗୋଟେ କନ୍ସ୍ପିରେସିର ପାର୍ଟ। ଯେ ଆସ୍ତେ ଆସ୍ତେ ଆପଣ ଯେଉଁ ଫ୍ରି ସ୍ପିଚ୍ ନାଁରେ ସେ ଫ୍ରି ସ୍ପିଚ୍ଟାକୁ ଆପଣ କେମିତି ଏକ୍ୱାର କରିବେ? ନାହିଁ ସେଠି ଆପଣ ଟ୍ରୋଲ୍ ତିଆରି କରିବେ, ସେଠି ଆପଣ ସ୍ଲାଣ୍ଡର ମେସିନରୀ ତିଆରି କରିବେ, ସ୍ଲାଙ୍ଗ ଭେହିକିଲ୍ ତିଆରି କରିବେ। ସେଠି ଏମିତି ହେଲା ଯେ ସେଠି ବି ଆଉ ଆପଣଙ୍କର ସେ ସ୍ପେସ୍ଟା ବି ଆସ୍ତେ ଆସ୍ତେ ନଷ୍ଟ ହୋଇଗଲା। ତେଣୁ ଆଚ୍ଛା ବର୍ତ୍ତମାନ ଷ୍ଟେଟ୍ କ'ଣ କରିବ? ଷ୍ଟେଟ୍ର ଗୋଟେ ବଢ଼ିଆ ଦାୟିତ୍ୱ ହେଉଛି ଯେ ଯେତେବେଳେ ଦେଖିବ ଯେ ଗୋଟେ ମେସିନାରୀ ଟିକେ ଟିକେ ନଷ୍ଟ ହୋଇଯାଉଛି, ଧରନ୍ତୁ ସାଇରସ୍ ମିସ୍ତ୍ରୀ ମରିଗଲା ତ ତା ପରଦିନ ପଛ ସିଟ୍ ବେଲ୍ଟ ନ ବାହାରିଲେ ଆପଣଙ୍କୁ ଫାଇନ୍ ହେବ। ସେମିତି ଯଦି ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଷ୍ଟେଟ୍ ଚାହୁଁଛି ଯେ ସବୁବେଳେ ଆପଣଙ୍କୁ କଣ୍ଟ୍ରୋଲ୍ ରଖିବା ପାଇଁ, ସେ କେବଳ ଏଡ୍ ରେଭିନ୍ୟୁ କଣ୍ଟ୍ରୋଲ୍ କରୁନାହିଁ। ଆପଣ ଦେଖିବେ ବର୍ତ୍ତମାନ ଏତେ ଗୁଡ଼ାଏ ଆଇନ ତିଆରି ହେଲାଣି, ସେ ଆଇନ ଫଳରେ ଆପଣ ଆଉ ଲେଖିପାରିବେ ନାହିଁ। ଭାରତବର୍ଷରେ ଯେଉଁଟା ଗୋଟେ ସମୟରେ ଆର୍ଟିକଲ 19 ଆଉ ଆର୍ଟିକଲ 21ର ଯେଉଁ ଥିଲା ଯେଉଁ ସେକ୍ରୋସାଙ୍କ୍ଟ ବୋଲିକରି ତାକୁ ବାଦ ଦେବାକୁ ଯାଇକରି ତାକୁ ସଙ୍କୁଚିତ ସେ ଅଧିକାରକୁ ସଙ୍କୁଚିତ କରିବା ପାଇଁ ବହୁତ ଗୁଡ଼ାଏ ଆଇନ ତିଆରି ହୋଇଗଲାଣି ବର୍ତ୍ତମାନ। ଯେ ଷ୍ଟେଟ୍ ଚାହିଁଲେ କୌଣସି ମୁହୂର୍ତ୍ତରେ କୌଣସି ମିଡ଼ିଆ ହାଉସ୍କୁ ବନ୍ଦ କରିଦେଇପାରିବ। ଆପଣଙ୍କର ଧରନ୍ତୁ ଯେ ଗୋଟେ ଆପଣଙ୍କର ଆପଣ ଇନକମ୍ ଟ୍ୟାକ୍ସ କେତେ ଫାଙ୍କି ଯଦି ବଡ଼ କଥା ନୁହଁ, ଆପଣଙ୍କୁ ବଦନାମକୁ ଦେବୁ ମାନେ ଗିଭ୍ ଦ ବ୍ୟାଡ୍ ନେମ୍ ଟୁ ଏ ଡଗ୍ ଆଣ୍ଡ କିଲ୍। ଆପଣଙ୍କ ଘରେ ଇଡ଼ି ପଶିବ ପାଞ୍ଚ ଦିନ, ଆପଣଙ୍କୁ ଡାକିକିରି କିଛି ନହେଲେ ଗୋଟେ ଏଡିଟର୍କୁ ନେଇକିରି ବସେଇଦେବ 72 ଘଣ୍ଟା, କିଛି ନ ବାହାରିବା ଦରକାର। ତେଣୁ ଏଇ ଯେଉଁ ଷ୍ଟେଟ୍ ପାଖରେ ଏବଂ ଭାରତର ଗଣତନ୍ତ୍ରଟା ଗୋଟେ ଭୟଙ୍କର ଗଣତନ୍ତ୍ର ବର୍ତ୍ତମାନ ହେଉଛି ଯେ ଏଇଟା ହେଉଛି ଗୋଟେ ସରକାରୀ ଗଣତନ୍ତ୍ର। ଯିଏ ସରକାର ସିଏ ହେଉଛି ପାୱାରଫୁଲ ଏବଂ ଜୁଡ଼ିସିଆରି ଏଠି ସିଟିଜନ୍ ସପକ୍ଷରେ ଆଉ ନାହିଁ, ସରକାର ଗୋଟେ ଆପଣ ଗୋଟେ ନୂଆ ଟର୍ମିନୋଲୋଜି ଏବେ ବାହାରିଛି, ଆପଣ ଦେଖୁଥିବେ ପ୍ରାୟତଃ ଯେଉଁ ଜୁଡ଼ିସିଆଲ ଡିସ୍କୋର୍ସ ମାନଙ୍କରେ ସେମାନେ ୟୁଜ୍ କରୁଛନ୍ତି ପ୍ରୋ ଏକ୍ଜିକ୍ୟୁଟିଭ ଜୁଡ଼ିସିଆରି। ହ୍ୱାଟ୍ ଇଜ୍ ଦ୍ୟାଟ୍ ଭାଇ? ଜୁଡ଼ିସିଆରି ଇଜ୍ ଟୁ ବି ପ୍ରୋ କନଷ୍ଟିଚୁଏନ୍ସ ପ୍ରୋ କନଷ୍ଟିଚ୍ୟୁସନ୍ ଆଣ୍ଡ ପ୍ରୋ ସିଟିଜନ୍ସ। ତୁମର କାମ ହେଉଛି ସିଟିଜନ୍ସର ଅଧିକାରକୁ ସୁରକ୍ଷା ଦେବ, ତମେ ପ୍ରୋ ଏକ୍ଜିକ୍ୟୁଟିଭ କାହିଁକି ହେବ? ମାନେ ଏ ପ୍ରକାର ନିର୍ଲଜ୍ଜତା କେବେ ନଥିଲା ଯେ ଗୋଟେ ଡେମୋକ୍ରାସି ଏବଂ ଏ ନିର୍ଲଜ୍ଜତାର ଅଲ୍ଟିମେଟ୍ ରେଜଲ୍ଟ ହେଉଛି ଯେ ଆପଣ ଗୋଟେ ମୋନାର୍କି ଆଡ଼କୁ ଯାଉଛନ୍ତି କିମ୍ବା ଗୋଟେ ଅଟୋକ୍ରାସି ଆଡ଼କୁ ଯାଉଛନ୍ତି। ଯେ ଡିକ୍ଟେଟୋରିଆଲ ମନୋବୃତ୍ତି ଯେତେବେଳେ ରାଜନୀତିରେ ଅଧିକ ବ୍ୟାପକ ହୁଏ ସେତେବେଳେ ଏ ଜିନିଷ ଗୁଡ଼ାକ ହେଉଛି ସିମ୍ପଟମ୍ ଭାବରେ ଦେଖାଯାଏ। ମୋର ସିଧାସଳଖ ହେଉଛି ଆଜି ଆପଣ ଯାହା ଦେଖୁଛନ୍ତି ଗଣମାଧ୍ୟମ ହେଉଛି ତା'ର ଗୋଟେ ପାର୍ଟ, ଗଣମାଧ୍ୟମରେ ଏ କଥା ଘଟୁଛି, ଜୁଡ଼ିସିଆରିରେ କଥା ଘଟୁଛି, ଏକ୍ଜିକ୍ୟୁଟିଭରେ କଥା ଘଟୁଛି, ବ୍ୟୁରୋକ୍ରାସିରେ କଥା ଘଟୁଛି, ସାଧାରଣ ଜନତାଙ୍କ କ୍ଷେତ୍ରରେ ମଧ୍ୟ ଏ କଥା ଘଟୁଛି। ସବୁ ଇନଷ୍ଟିଚ୍ୟୁସନ୍ସ ଗୁଡ଼ାକ ଗୋଟେ ଲେମ୍ପୁନ୍ ଇନଷ୍ଟିଚ୍ୟୁସନ୍ ଭାବରେ ତିଆରି ହେଉଛନ୍ତି। ଗୋଟେ କଥା ହେଉଛି ଯେ ଯେତେବେଳେ ଆପଣ କହୁଥିଲେ ଗଣମାଧ୍ୟମର ମାଲିକାନାଟା ଗୋଟେ ପ୍ରୋସେସ୍ରେ ଏମିତି ହିଁ ରହିଆସିଛି, ଆଜି ଗୋଟେ ଆଜିର ଯାହା ରାଜନୀତି ଅର୍ଥନୀତି ସେଥିରେ ଗୋଟେ ଭୟଙ୍କର ଉଗ୍ର ରୂପ ନେଇଛି। କିନ୍ତୁ ସବୁ ସମୟରେ ଗୋଟେ ଗୋଟେ ବିକଳ୍ପ ଥିଲା, ମହାତ୍ମା ଗାନ୍ଧୀଙ୍କର ହରିଜନ ହଉ ଏବେ ବି ବିକଳ୍ପ ବାହାରୁନି କି? କିମ୍ବା ଏବେ ବି ବିକଳ୍ପ ବାହାରୁଛି? ସେତେବେଳର ବିକଳ୍ପ ଏବଂ ଆଜିର ବିକଳ୍ପ ଭିତରେ ଗୋଟିଏ ଫରକ ହେଉଛି ଯେ ସେତେବେଳର ଯେଉଁ ବିକଳ୍ପ ତା ଗୋଟେ ଲୋକଙ୍କ ଭିତରୁ ବିକଳ୍ପଟା ତିଆରି ହେଉଥିଲା, ଏବେ ଏମିତି ହେଇଛି ଯେ ଜନମତଟାକୁ ବିଭ୍ରାନ୍ତ କରିବାଟା ବହୁତ ସହଜ ହେଇଯାଇଛି। ଏ ଯେଉଁ ସୋସିଆଲ ମିଡ଼ିଆ ଆସିଲା ପରେ ଯେ ଆପଣ ମୁଁ ବାରମ୍ବାର ମାନେ ରଭାଇଙ୍କୁ ବି କହିଆସିଛି ଯେ ଧରନ୍ତୁ ଯଦି ଇନ୍ଦିରା ଗାନ୍ଧୀ ଆଜିର ତାରିଖରେ ଯଦି ଇମର୍ଜେନ୍ସି ଜାରି କରିଥାନ୍ତେ ତାହେଲେ ସି କୁଡ୍ ହ୍ୟାଭ୍ ବିନ୍ ଦ ବିଗେଷ୍ଟ ହିରୋଇନ୍। ତାଙ୍କର ବିରୁଦ୍ଧରେ ଜୟପ୍ରକାଶ ନାରାୟଣ ଯେଉଁ ବଡ଼ ଆନ୍ଦୋଳନ କଲେ
କଦାପି କରିପାରନ୍ତି ହେଇପାରି ନଥାନ୍ତା ତାଙ୍କ ହାତରେ ସୋସିଆଲ ମିଡ଼ିଆ ଲକିଲି ସୋସିଆଲ ମିଡ଼ିଆ ମୁଁ ସେଇଟା ଆଡ୍ କରିବି ଯେ ଏଇ ଗୋଟେ ବଡ଼ ଫରକ ସେ ଯୁଗର ଆଉ ଏ ଭିତରେ ଯେଉଁ ଡେଭଲପମେଣ୍ଟ ଅଫ୍ ଟେକ୍ନୋଲୋଜି ଆଉ ଟେକ୍ନୋଲୋଜି ଉପରେ ପୁରା କଣ୍ଟ୍ରୋଲ ଷ୍ଟେଟ୍ର ରହୁଛି ସରକାରର ରହୁଛି ସେମାନେ ଏ ଯେଉଁ ସୋସିଆଲ ମିଡ଼ିଆର ଇଏ ହଉ କି ଆପଣଙ୍କର ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ ମାନେ ନାଇଁ ଇଭିନ୍ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଯେ ଆପଣଙ୍କର ପେଗାସସ୍ ଆପଣଙ୍କର ଫୋନ୍ରେ କ'ଣ ଅଛି ଏବଂ ହ୍ୱାଟ୍ ୟୁ ଆର୍ ଡୁଇଂ ଏଭ୍ରି ମିନିଟ୍ ଯଦି ଷ୍ଟେଟ୍ ତା'ର ଖବର ରଖୁଛି ଆପଣ ଗୋଟେ ପୋଲିସ୍ ଷ୍ଟେଟ୍ରେ ଯେତେବେଳେ ରହିବେ ଏବଂ ଇଣ୍ଡିଆନ୍ ଷ୍ଟେଟ୍କୁ ଇଣ୍ଡିଆନ୍ ଡେମୋକ୍ରାସିଟା ଗୋଟେ ପୋଲିସ୍ ଡେମୋକ୍ରାସି ବୋଲିକରି କହିବାର କିଛି ଅସୁବିଧା ନାହିଁ କାରଣ ଆପଣ ଭାବନ୍ତୁ ଯେ ଜଣେ ମୁଖ୍ୟମନ୍ତ୍ରୀ କି ଜଣେ ଗୃହମନ୍ତ୍ରୀ ଯିବେ ବୋଲିକରି ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲିପାରିବେନି କୌଣସି ଡେମୋକ୍ରାସିରେ ଏଇଟା ୟାକୁ ନେଇକରି କ୍ୱେଶ୍ଚନିଂ ବି ହେଉନି ଧରନ୍ତୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ବ୍ରିଚ୍ ହେଇଗଲା ବଡ଼ ନ୍ୟୁଜ୍ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯିବା ଆସିବାକୁ ନେଇକରି ଆମ୍ବୁଲାନ୍ସ କେଉଁଠି ବନ୍ଦ ହେଇଗଲା ଏବଂ ଲୋକ ମରିଗଲେ ଠିକ୍ ଅଛି ହବ ମାନେ ଏଇ ଯେଉଁ ଗ୍ରହଣୀୟତା ଏକ୍ଚୁଲି ସାଧାରଣ ଜନତା ଭିତରେ ଯେ ନିଜର ସିଟିଜେନ୍ସ ଏବଂ ଆଉ ଆହୁରି ଭୟଙ୍କର ବର୍ତ୍ତମାନ ହେଇଆସିଲାଣି ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି କର୍ତ୍ତବ୍ୟ କର ତୁ ଭାଇ ପ୍ରଜା ଡୁ ୟୋର୍ ଡ୍ୟୁଟି ଫାର୍ଷ୍ଟ ତାପରେ ମୋତେ ପ୍ରଶ୍ନ ପଚାରିବ ମୁଁ କି ମୁଁ ତୁ ମୋତେ ମୁଁ ମୋର ମାନେ ତୋର ଅଧିକାର ମାଗ ନା ରାଇଟ୍ ଏଗେନ୍ ସେଇ ଇନ୍ଦିରା ଗାନ୍ଧୀ ସେ ଯେଉଁ କର୍ତ୍ତବ୍ୟ କଥାଟା ଆପଣ କହିଲେ ମୁଁ ଖାଲି ଏଇଟା ଖାଲି ମନେ ପକାଇ ଦିଏ ଯେ ଏଇଟା ଗୋଟେ ଆଇସୋଲେଟେଡ଼୍ ଜିନିଷ ନୁହଁ ଆପଣ ମନେ ଥିବ ଦିଲ୍ଲୀ ୟୁନିଭର୍ସିଟିରେ ଅମିତ ଶାହା ବହୁତ ଦିନ ତଳେ କର୍ତ୍ତବ୍ୟ କଥା ମନେ ପକାଉଥିଲେ ଏଇଟା RSSର ଡକ୍ୟୁମେଣ୍ଟରେ ବି ଅଛି ଯେ କର୍ତ୍ତବ୍ୟ ହିସାବରେ ପ୍ରତ୍ୟେକ ନାଗରିକ ସେଥିପାଇଁ କର୍ତ୍ତବ୍ୟ କମ୍ସ ଏଜ୍ ଏ ପାର୍ଟ ଅଫ୍ ଏ ଆଇଡିଓଲୋଜି ଗୋଟେ ଆଦର୍ଶଗତ ବିଚାରବାଦ ଭିତରୁ କର୍ତ୍ତବ୍ୟଟା ଆସିଛି ସେଇଟା ଇନୋସେଣ୍ଟ ଶବ୍ଦ ଯାହା ଆପଣ ଦେଖୁଛନ୍ତି ଟୋଟାଲ ଯୋଉ ଆଜିର ଗଣମାଧ୍ୟମ ଉପରେ ଯୋଉ ଆଟାକ୍ଟା ବି ହେଉଛି ଏଇଟା ବି ଗୋଟେ ଆଇଡିଓଲୋଜିକାଲ ଫ୍ରେମୱାର୍କ ହେଲେ କିନ୍ତୁ ଗୋଟେ କଥା ଯୋଉଟା ଆପଣ ଆଗରୁ କହୁଥିଲେ ଯେ ସମାଜ ଭିତରୁ ସବୁବେଳେ ଗୋଟେ ବିକଳ୍ପ ବାହାରୁଥିଲା ଆଉ କିଛି ଉଦାହରଣ ବି ଦେଲେ ଗୋଟିଏ ଉଦାହରଣ ମୁଁ କହୁଛି ଯେଉଁଟା ସମାଜ କଥା ଆପଣ କହିଲେ ଗୋପବନ୍ଧୁ ଦାସ ସେ ସମୟରେ ଜାତୀୟତା ଆନ୍ଦୋଳନ ଭିତରେ ଥିଲେ ସେତେବେଳେ ଗୋଟେ ବଡ଼ ଆବଶ୍ୟକତା ଥିଲା ଯେମିତି ମାନେ ଆଶା ଆଉ ଅନ୍ୟମାନେ ଅନ୍ୟ ପତ୍ରିକା ଗୁଡ଼ିକ ଭଳି କିଛି ଗୋଟେ ଭାଷାଭିତ୍ତିକ ହଉ ବା ଯେକୌଣସି ପ୍ରସଙ୍ଗ ହଉ ତାକୁ ଉଠେଇବା କିନ୍ତୁ ସମାଜ ଭଳି ଖବରକାଗଜ ଯେତେବେଳେ ଆଜି ଆସିକି ପହଞ୍ଚୁଛି ସେତେବେଳେ ସେ ଆଉ ବିକଳ୍ପ ହେଇକି ନେଇ ସେ ମୁଖ୍ୟ ସୂତ୍ର ହେଇଯାଇଛି ସମାଜ ଆଉ ସତ୍ୟବାଦୀ ତ ଗୋଟେ ଇନଷ୍ଟିଚ୍ୟୁସନ୍ ଭାବରେ ଚାଲୁଛି ଗୋପବନ୍ଧୁଙ୍କୁ ସେତେବେଳେ ଗୋଟେ ପ୍ରକାର ଭିକ ମାଗିବାକୁ ପଡ଼ୁଛି ମାନେ ବିଭିନ୍ନ ରଜାମାନଙ୍କ ପାଖକୁ ଯିବାକୁ ପଡ଼ୁଛି କାହାଠୁକୁ ମହନ୍ତଙ୍କୁ କହିବାକୁ ପଡ଼ୁଛି ଏବଂ ଯେଉଁ ଟିଚର ମାନେ ଅଛନ୍ତି ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଆଜ୍ଞା ଆପଣ କେମିତି ଚଲେଇବେ ଆମେ ଜାଣିନୁ ଆମକୁ ଦରକାର ଗୋଦାବରୀ ମିଶ୍ରଙ୍କର ସେତେବେଳେ ଯୁକ୍ତି ହେଉଛି ଯେ ଆପଣ କେମିତି ସ୍କୁଲ ଚଲେଇବେ ଜାଣିନେ କିନ୍ତୁ ମୋର ଦରମାଟା ମୋତେ ମାସରେ 1 ତାରିଖ ଦରକାର ଏବଂ ଦରମା ଦେବା ପାଇଁ ଗୋପବନ୍ଧୁଙ୍କୁ କାନ୍ଦିବାକୁ ପଡ଼ୁଥିଲା ଗୋଟେ ପ୍ରକାର ବର୍ତ୍ତମାନ ବି ସେଇ ସିଚୁଏସନ୍ ଅଛି ଯେ ଆମେ ଧରନ୍ତୁ ମିଡ଼ିଆ ଓନର୍ସ ଯେଉଁମାନେ ଅଛନ୍ତି ଯେ ଏଇ ଯେଉଁ ହୋଷ୍ଟାଇଲ ଏଇଟା ଟେକ୍ ଓଭର୍ ହେଉଛି ୟା ପଛରେ ସେଇଟା ଅଛି ଯେ ଆପଣଙ୍କୁ ମାନେ ପରିଶ୍ରମ କରିବାକୁ ଅଛି ଆପଣ କମ୍ପିଟିସନ୍ କରିବାର ଅଛି ଯେ ଯେତେବେଳେ ଗୋଟେ ଆଡ଼ାନୀ ଗୋଟେ ନୂଆ ହାଉସ୍ କରୁଛି ସିଏ ଯେଉଁ ପ୍ୟାକେଜ୍ ଦେଉଛି ସେଇ ପ୍ୟାକେଜ୍ରେ ଯେଉଁ ପୁରୁଣା ସଂସ୍ଥା ଅଛି ସିଏ ତଳମଳ ଅବସ୍ଥା କହୁଛି କୋଚିଂ ଚାଲିଛି ପ୍ରତିଦିନ ପ୍ରତିଦିନ ବର୍ତ୍ତମାନ ମୁଁ ସବୁବେଳେ କହେ ଯେ ଓଡ଼ିଶାର ସାରା ଭାରତର ଯେଉଁ ଗଣମାଧ୍ୟମ ହେଉଛି ଯାତ୍ରା ପାର୍ଟି ଆଜି ଆପଣ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି ତାର ଆରଦିନ ଦେଖିଲା ବେଳକୁ ଆପଣ ବାଣେଶ୍ୱରୀରେ ରହିଲେ କିନ୍ତୁ ଆପଣଙ୍କର କାମ ହେଉଛି ସେଇ କଞ୍ଚା କୁକୁଡ଼ାକୁ ବେକ ମୋଡ଼ିକରି ଖାଇବେ ଆଉ ଡାଇଲଗ୍ କହିବେ ଏବଂ ଡାଇଲଗ୍ଟି ଆପଣଙ୍କର ଡାଇଲଗ୍ ନୁହଁ ସେଇଟା ସେ ଉପରୁ କିଏ ଗୋଟେ ଲେଖିକି ପଠେଇଛି ସେଇ ଡାଇଲଗ୍ଟିକୁ ଆପଣ ଡେଲିଭରି କରିବାର ଅଛି ଆପଣ ହେଉଛନ୍ତି ଦରମାଖିଆ ଚାକର ତେଣୁ ଯେଉଁ ସାମ୍ବାଦିକତାରେ ଆପଣ ଯେଉଁ କହୁଥିଲେ ଯେ ଆମେ ମାନେ ବି ଯେଉଁ ଭାବୁଥିଲୁ ଯେ ଆପଣ ଯଦି ସଫଳ ସାମ୍ବାଦିକ ହେଉଛି ସିଏ ଯିଏ ଭଲ ପ୍ୟାକେଜ୍ ପାଉଛି ଯିଏ ଭଲ TRP ଥିବା ଟେଲିଭିଜନ ଚ୍ୟାନେଲରେ ମୁହଁ ଦେଖାଉଛି ଆଉ ଯିଏ ସରକାରଙ୍କ ସାଙ୍ଗରେ ରହିକରି ମାନେ ଏମିତି କଥା କହୁଛି ଯେମିତି ସରକାର ନ ରହିଲେ ତୁମର ପୃଥିବୀଟା ଓଲଟା ହେଇଯିବ ଏଇ ଏଇ ଯେଉଁଟା ହେଲା ଯେ ଆପଣ କହୁଛନ୍ତି ଗୋଟେ କେବଳ ଯାତ୍ରା ଫାଟର ଭିଲିଆନ୍ ଆଉ ଟେଲିଭିଜନ ୟାଙ୍କ ଭିତରେ ବିଶେଷ କିଛି ଫରକ ନାହିଁ ଯେ ସିଏ ବଡ଼ ମାନେ ବଡ଼ ପାଟିରେ ଗୋଟେ ଡାଇଲଗ୍ କହେ ଯେଉଁ ଡାଇଲଗ୍ର କୌଣସି ରେସନାଲିଟି ନାହିଁ ଯେଉଁ ଡାଇଲଗ୍ର କୌଣସି ଇମ୍ପାକ୍ଟ ବି ନାହିଁ କିନ୍ତୁ ସେହି ସମୟରେ ଶୁଣିବା ପାଇଁ ଆପଣ ବଢ଼ିଆ ଲାଗିବ
ଆଉ ସେଇ ଜିନିଷଟା ମୁଁ ଯେଉଁ ସରେଣ୍ଡର କରିଯାଉଛନ୍ତି ବୋଲି ଶବ୍ଦଟା ଇଏ କରିଥିଲି ନା ସେଇଟା ରିଲେଟ୍ କରୁଛି ଯେ ସେଇମାନେ ଜଷ୍ଟିଫାଏ କରୁଛନ୍ତି ତାଙ୍କର ଯେଉଁ ଆକ୍ସନକୁ ବର୍ତ୍ତମାନ ସେଇମାନେ ଜଷ୍ଟିଫାଏ କରୁଛନ୍ତି ଯେ ଆମେ ଯାହା କରୁଛୁ ଠିକ୍ ସେମାନେ କହୁଛନ୍ତି ଲୋକ ଚାହୁଁଛନ୍ତି ଏଇଟା ଯେଉଁ ଦେଖିବା ପାଇଁ ଲୋକ ଚାହୁଁଛନ୍ତି ଲୋକ ବ୍ଲୁ ଫିଲ୍ମ ବି ଚାହିଁବେ ଆପଣ ଦେଖେଇବେ ବ୍ଲୁ ଫିଲ୍ମ ସେଇଭଳିଆ କଥା ହେଇଗଲା ତ ଲୋକ ଚାହୁଁଛନ୍ତି ଆଉ ଟିଆର୍ପି ମିଳୁଛି ଆଉ ସେଇଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଦୁଇ ତିନିଟା ପ୍ରସଙ୍ଗ କହିଲି ଯେ ସରକାରମାନେ ଏଗ୍ରେସିଭ୍ ହେଇଗଲେ ଇକୋନୋମିକ୍ ମଡ଼େଲ ଚେଞ୍ଜ ହେଇଗଲା ଇକୋନୋମିକ୍ ମଡ଼େଲ ଇଜ୍ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଅନ୍ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ଆପଣ ମିଡ଼ିଆରେ ପ୍ରାୟ ଦେଖନ୍ତୁ ଯେ ସେମାନେ ଆଉ ସରକାରକୁ ତ ଆଟାକ୍ କରିପାରିବେନି କି କ୍ରିଟିସାଇଜ୍ କରିବେନି ସେମାନେ ଇଣ୍ଡିଭିଜୁଆଲ୍ସକୁ ଆଟାକ୍ କରୁଛନ୍ତି ଆଉ ଇଣ୍ଡିଭିଜୁଆଲ୍ ସେଲିବ୍ରିଟି ହେଇପାରେ ସେଲିବ୍ରିଟି ନ ବି ହେଇପାରେ ଆପଣଙ୍କର ଯେଉଁ ବାବୁସାନ ପ୍ରକୃତି ମିଶ୍ର ଏପିସୋଡ୍ ଗୋଟେ ଠିକ୍ ଅଛି ନୋନ୍ ଫିଗର୍ସ କିନ୍ତୁ ଆଉ ଜଣେ ବ୍ୟକ୍ତି ଯିଏକି ଅନାମଧ୍ୟ ତାର ସେକ୍ସ ଲାଇଫକୁ ନେଇକରି ଚର୍ଚ୍ଚା ବାରମ୍ବାର ହେଉଛି ଆଉ ଏଇଟା ସବୁ ଯେହେତୁ 24/7 କରିଦେଇଛନ୍ତି ସବୁ କ'ଣ କରିବେ ଏଇଟା ହିଁ ଦେଖେଇବେ ଏଣ୍ଟରଟେନମେଣ୍ଟ ମଡେଲ ଏକ୍ଜାକ୍ଟଲି ସେଇଟା ଆପଣ ନ୍ୟୁଜ୍ ପେପରରେ ଦେଖନ୍ତୁ କାଗଜର ନାଁ ନେବାର କିଛି ଆବଶ୍ୟକ ନାହିଁ ନ୍ୟୁଜ୍ ପେପର ମାନଙ୍କର ସେଲୁନରେ ପଢ଼ା ହେଉଛି ଯାଚ୍ଛା ତା ବାହାରୁଛି ନ୍ୟୁଜ୍ ନାଁରେ ୱେବସାଇଟ୍ ମାନଙ୍କରେ ଦେଖନ୍ତୁ ଏବେ ଗୋଟେ ବାହାରିଥିଲା ଗୋଟେ ୱେବସାଇଟ୍ରେ ଗୋଟେ MP ଅଛନ୍ତି ଆମର ସେ MP କାହାକୁ ନମସ୍କାର କଲୁ ନ କଲୁ ବୋଲି ଗୋଟେ ସେଇଟା ନ୍ୟୁଜ୍ ହେଇଥିଲା ସେ କାହାକୁ ତାଗିଦ କଲେ ତୁ ନମସ୍କାର ନ କଲୁ ମୋତେ ବୋଲି ଆଉ ଯେଉଁ ୱେବସାଇଟ୍ ଯେଉଁ ଫଟୋ ଦିଆହେଇଥିଲା ଦୁଇଟା ଗୋଟେ ପୁରୁଣା ଫଟୋ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେ ଫଟୋଟା ଦିଆହେଇଥିଲା ଜଷ୍ଟ ଟୁ ଟାର୍ନିସ୍ ଦି ଇମେଜ୍ ଆଉ କିଛି ସେଇଟା ନ୍ୟୁଜ୍ ହିଁ ନୁହଁ ଚଟପଟା ସ୍ପାଇସି ଲୋକଙ୍କୁ ସେ ଯେଉଁ ସାମ୍ବାଦିକ ସେ ଏଡିଟର ଯେଉଁ ବସିଛି ସେଠି ସେ ଭାବୁଛି କ'ଣ ଦେଲେ ଟିକେ ସ୍ପାଇସି ହେବ ଲୋକଙ୍କର ଆଜି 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 ଗୋଟେ ଖବର ବାହାରିଛି ଆପଣ ଦେଖିଥିବେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ସେକ୍ରେଟେରୀ ଡେଲିର ପ୍ରଥମ ହେଡ୍ଲାଇନ୍ ଖବରଟା ହେଉଛି ଯେ ଖଣି ମାଲିକମାନଙ୍କର ବଡ଼ ଅସୁବିଧା ହେଇଯିବ ସେମାନେ ବହୁତ ଲସ୍ରେ ରହିବେ ଯେଉଁ ଲୁହାପଥର ଅନ୍ୟୁଜ୍ଡ ଲୁହାପଥରକୁ ନେଇକରି ଗୋଟେ ନୂଆ ପଲିସି ଆସୁଛି କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଥିରେ ଖଣି ମାଲିକମାନଙ୍କର କ୍ଷତି ହେବ ଏଇଟା ହେଉଛି ଫ୍ରଣ୍ଟ ପେଜ୍ ନ୍ୟୁଜ୍ ଏବଂ ରବାଇଙ୍କର ଯେଉଁଟା ଆମେ କଥା ହେଉଥିଲେ ଆମେ ସମସ୍ତେ ଯେଉଁ ଆଲୋଚନା କଲେ ଗୋଟିଏ କଥା ବେସିକ କଥା ଡେମୋକ୍ରାସିଟା ଯେତେ ଷ୍ଟ୍ରେଙ୍ଗଥନ୍ ହେବ ଇଏ ରହିବ ଇଏ ନ୍ୟୁଜ୍ ପେପର ରହିବ ନ୍ୟୁଜ୍ ପେପର ରହିଲେ ଡେମୋକ୍ରାସି ରହିବ ଏଇଟା ଏକଦମ୍ ଇଣ୍ଟରଲିଙ୍କ ଆମେ ସେତେବେଳେ ଯେତେବେଳେ ଇମର୍ଜେନ୍ସି ହେଇଥିଲା ଆମେ ଅପୋଜିଟ୍ ଇମର୍ଜେନ୍ସି ଆମର ବେସିକ କଥା ଥିଲା ଯେ ପ୍ରେସ୍ ଫ୍ରିଡମ୍ ହାଜ୍ ବିନ୍ କଟେଡ୍ ୱି କୁଡ୍ ନଟ୍ ଆକ୍ସେପ୍ଟ ଇଟ୍ କିନ୍ତୁ ବର୍ତ୍ତମାନ ସେଇଟା କରିବା ନାହିଁ ନାହିଁ କିନ୍ତୁ ଏଭ୍ରିବଡ଼ି ସାମ୍ବାଦିକତା ଦୁନିଆରେ ଥିବା ପ୍ରତ୍ୟେକଟି ସାମ୍ବାଦିକ ଅନୁଭବ କରୁଛି ଜାଣିଛି ଭଲ ରୂପେ ତାର ସାମ୍ବାଦିକତା ପାଇଁ ତା ପାଖରେ କୌଣସି ସ୍ୱାଧୀନତା ନାହିଁ ସେ ଯାହା କହିଲେ ମୁଁ ନିଜ ପେଟ ପୋଷିବା ପାଇଁ କେଉଁ ସାମ୍ବାଦିକ କହିଲି ତା ସେଠି ମନ୍ଦି କିନ୍ତୁ ସାମ୍ବାଦିକତା ଯାହା ଲୋକଙ୍କ କଥା ଯେଉଁଟା କହିଲେ ଗଣମାଧ୍ୟମ ହେବ ଲୋକଙ୍କ କଥା ମୁଁ କହିବି ତାକୁ ନେଇ ମୋର ସାମ୍ବାଦିକତା ହେବ କାହିଁକି ତା ମାଲିକ ବି ଚାହୁଁନି ତା ଏଡିଟର୍ ବି ଚାହୁଁନି ତା ଏଡିଟର୍ ବି ଚାହୁଁନି ଯେ ଇଏ ଏଇ ଷ୍ଟୋରି ତୁ କର ବୋଲି ଆପଣ ଦେଖିଥିବେ ଅନେକ କାଗଜରେ ଆମର ଗୋଟେ ବହୁତ ବଡ଼ କଥା ହେଇଗଲାଣି 99% ନ୍ୟୁଜ୍ର କୌଣସି ଫଲୋଅପ୍ ବାହାରିନି ଓଡ଼ିଆ କାଗଜରେ ଆଜି ଗୋଟେ ରିପୋର୍ଟ ହେଇଗଲା ତାର ଫଲୋଅପ୍ ହେବ ନେକ୍ସଟ ଦିନ ଟିଲ୍ ଦି ମ୍ୟାଟର କ୍ଲୋଜ୍ ଏକ୍ସପେକ୍ଟର ଏଜ୍ ସେଇଟା ବନ୍ଦ ହେଇଗଲା କାହିଁକି ବନ୍ଦ ହେଲା କାରଣ କ'ଣ ତ ତାମାନେ ସିଏ ଆଉ ଗୋଟେ ଏତେ ବଡ଼ ସମସ୍ୟା ତୁମେ ଉଠେଇଲେ ଯେମିତି ଆଜି ଏ କଥାଟି ଉଠେଇଲ ବିକଜ ଖଣି ମାଲିକମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ସେ କଥା ଯିବା ହେଲେ ବିକଜ ଖଣି ମାଲିକର କାଗଜ ଖଣି ମାଲିକଙ୍କ ସ୍ୱାର୍ଥ ରଖୁଥିବା କାଗଜ ଆଉ ଖଣି ମାଲିକ ଯଦି ନରିବେ ସେ କାଗଜ ରହିବନି ଦ୍ୟାଟ୍ସ ନଟ୍ ସୋ ଟ୍ରୁ କାହିଁକି ଆପଣ ଭାବୁଛନ୍ତି ଯେ କାହିଁକି ଗଲା ବୋଲି ତେଣୁ କଥା ହେଉଛି ଯେ ଗଣତନ୍ତ୍ର ଯେତିକି ଦୁର୍ବଳ ଯଦି ଅଲ୍ ଅର୍ଗାନିକ୍ସ ଆପଣ କହିଲେ ଯେତିକି ଦୁର୍ବଳ ହେଇକି ଯାଉଛି ଇଲେକ୍ସନ୍ ଇଜ୍ ନୋ ବର ଇଲେକ୍ସନ୍ ଯେଉଁ ଇଲେକ୍ସନ୍ ହେଉ ସେଇଟା ଇଲେକ୍ସନ୍ ହେଉ ଗୋଟେ ଇଲେକ୍ସନ୍ ପଲିଟିକାଲ କିଏ ନ ଜାଣିଛି ଭାରତବର୍ଷରେ ଦି ପଲିଟିକାଲ ପାର୍ଟିଜ୍ ଭାରତବର୍ଷ ଦେ ଆର୍ ବେଷ୍ଟ ଅନ୍ ବ୍ଲାକ୍ ମନି ବିନା ବ୍ଲାକ୍ ମନିରେ କୌଣସି ମୁଁ ତ ଜବ୍ ମାନେ ଚ୍ୟାଲେଞ୍ଜ ଦେଇପାରେ ନୋ ପଲିଟିକାଲ ପାର୍ଟି ହୋଲ୍ ରାଲି ନୋ ପଲିଟିକାଲ ପାର୍ଟି ଉଦର ବ୍ଲାକ୍ ମନି ଅସମ୍ଭବ
ଆଉ ଯାହାର ବିଗର ରାଲି ହେଉଛି ଦ୍ୟାଟ୍ ମିନ୍ସ ନରେନ୍ଦ୍ର ମୋଦି, ଯାହାର ବିଗର ରାଲି ହେଉଛି ବିଗର ବ୍ଲାକ୍ ମନି। ମୁଁ ଏକଥା ମୋତେ କିଛି କାହାକୁ ପଚାରି ମୁଁ ପଚାରିଛି ଲୋକଙ୍କୁ, ଇଭିନ୍ ନରେନ୍ଦ୍ର ମୋଦିଙ୍କର ଥରେ ଓଡ଼ିଶାରେ ପ୍ରଥମେ ସେ ଇଲେକ୍ସନ୍ କ୍ୟାମ୍ପେନ୍ 2019 ମସିହାରେ କଲେ, କୋରାପୁଟରୁ ଆରମ୍ଭ କଲେ, ସେ ରଘୁ ଜୟପୁର ପାଖରେ ଗୁଡ଼ା ପ୍ରଥମ ସଭାରୁ ସେଠୁ ଆରମ୍ଭ କଲେ ସେ ଓଡ଼ିଶାରେ। ଇଚ୍ ୱାନ୍ ସେଠିକି ମୁଁ ଯାଇଥିଲି ଏବଂ ଆମ ବାଟରେ ଫେରିଲା ଆଉ ଯେଉଁ ଗ୍ରୁପ୍ ସବୁ ଆସନ୍ତି ଫର୍ଚ୍ୟୁନେଟ୍ ଅଫର୍ଚ୍ୟୁନେଟ୍ ଯାହା କହିଲେ ଟେଲିଭିଜନ କିଛି ଲୋକ ମୋତେ ଜାଣନ୍ତି, ବହୁତ ଜାଗାରେ ପଚାରି ତାଙ୍କୁ ଯେ କିଏ ଆଣିଛି ତୁମକୁ କାହିଁକି ଆସିଛ ଆଣ୍ଡ ଏଭ୍ରିୱେର୍ ଷ୍ଟୋର ହାଉ ଦେ ହାଭ୍ କମ୍ ହ୍ୱାଟ୍ ଦେ ହାଭ୍ ବିନ୍ ପେଡ଼। ଏଇଟା ଯଦି ଗୋଟେ ରାଲି କରିବାର ମାପକାଠି ହେଇଗଲା ତ ଏଇ ବେସିସ୍ରେ ହେଉଛି ଏବଂ ସେଇ ବେସିସ୍ରେ ନ୍ୟୁଜ୍ ପେପର୍କୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି ସେମାନେ। ନ୍ୟୁଜ୍ ପେପର୍ ଆପଣ ଯେମିତି କହିଲେ ନ୍ୟୁଜ୍ ପେପର୍ ବ୍ୟବସାୟ ହେଇଯିବ, ନ୍ୟୁଜ୍ ପେପର୍ କ'ଣ କରାଉ ନାହିଁ, ଲୋକ ହେଉଛି ନ୍ୟୁଜ୍ ପେପର୍ ହେଉଛି ଫର୍ ବିଜନେସ୍, ଫର୍ ସର୍ଭିଙ୍ଗ ଏ ବିଜନେସ୍ ଇଣ୍ଟରେଷ୍ଟ। ତେଣୁ ମୁଁ ଯେତେବେଳେ ଦେଖୁଛି ସେଇଟା ପିଓରଲି, ବର୍ତ୍ତମାନ ତ ପୁରା କମ୍ପାନୀମାନ ନେଇଗଲେ ତାଙ୍କ ଆଜେଣ୍ଡା ସେଟ୍ କରିବା ପାଇଁ, କାରଣ କମ୍ପାନୀମାନେ ଯେଉଁମାନେ ନେଉଛନ୍ତି ତା ସେଗୁଡ଼ାକ କଣ୍ଟ୍ରୋଲ କରିଗଲେ ଗଭର୍ଣ୍ଣମେଣ୍ଟ ଅଫିସର କଣ୍ଟ୍ରୋଲ କରିବେ ସେଇଟା କଣ୍ଟ୍ରୋଲ। ଗୋଟେ ମିନିଟ୍ରେ ଯେଉଁ ଯେତେବେଳକୁ ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଥାଏ ସେ ଚାହେଁ ଧରନ୍ତୁ ସେତେବେଳେ ଚେଷ୍ଟା କରେ ଯେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ତିଆରି କରିବା ପାଇଁ। 2014 ମସିହାର ଅଗଷ୍ଟରେ ଲାଷ୍ଟ ଆପଣଙ୍କର ଟ୍ରାଇ ରିପୋର୍ଟ ଆସୁଛି ମିଡ଼ିଆ ଓନରସିପ୍କୁ ନେଇକରି, ତାପରେ ଟ୍ରାଇ ଆଉ ଏ ସମ୍ପର୍କରେ ବିଲକୁଲ ବିଚାର ଆଲୋଚନା ବି କରିନାହିଁ ଯେ ମିଡ଼ିଆ ଓନରସିପ୍ଟାରେ କର୍ପୋରେଟ୍ ଇଣ୍ଟରେଷ୍ଟ 50%ର କମ୍ ରହୁ ବୋଲିକରି ସେତେବେଳେ ଯେଉଁ ଗୋଟେ କମିଟି ହେଇଥିଲା ଯେଉଁଥିରେ ବିନୋଦ ମେହେଟା ବି ୱାଜ୍ ୱାନ୍ ଅଫ୍ ଦ ମେମ୍ବର୍ସ, ସେ ସେଥିରେ ଭେହେମେଣ୍ଟଲି ଯୁକ୍ତି କରିଥିଲେ ଯେ ମିଡ଼ିଆ ଓନରସିପ୍ 50%ରୁ କମ୍ ସବୁବେଳେ ରହିବା ଦରକାର। ସେ ପ୍ରକାର ଯେଉଁ ଡିସ୍କୋର୍ସ ଗୁଡ଼ାକ ବି ଯେଉଁ ଟୋକନ୍ ଡିସ୍କୋର୍ସ ବି ଥିଲା ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ରେ ବା ଗଭର୍ଣ୍ଣମେଣ୍ଟ ସ୍ଫିୟର୍ରେ ସେଇଟା ବି ବନ୍ଦ ହେଇଗଲା 2014 ପରେ। ସେଇଟା ହେଉଛି ମାନେ ଦୁର୍ଭାଗ୍ୟ ଯେ ଆପଣଙ୍କର ଯେତେ ଡେମୋକ୍ରେଟିକ୍ ଇନଷ୍ଟିଚ୍ୟୁସନ୍ସ ସବୁ ଗୁଡ଼ାକ ଏତେ ପରିମାଣରେ ଦୁର୍ବଳ ହେଇଯାଉଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ଏଠି ଜଣେ ରାତାରାତି ନିଜକୁ କହିଦେବ ଯେ ମୁଁ ହେଉଛି ଭାରତର ରାଜଚକ୍ରବର୍ତ୍ତୀ ଏବଂ ସାରା ଜୀବନ ମୁଁ ଏଠି ରାଜଚକ୍ରବର୍ତ୍ତୀ ହେଇକି ରହିବି। ଆପଣ ଦେଖିବେ କେହି ସେତେବେଳେ ସବୁ ଚୁପ୍ ପଡ଼ିକରି ଥିବେ ଯେମିତି ଡିମୋନିଟାଇଜେସନ୍ ସମୟରେ ଚୁପ୍ ହୋଇଯାଇଥିଲେ, ଯେ କୌଣସି ଡେମୋକ୍ରେସିରେ ଗୋଟେ ଲୋକ ରାତି 9 ବେଳେ ଆସିକରି କହିବ ଯେ ଆପଣଙ୍କ ପକେଟ୍ରେ ଥିବା ସବୁ ପଇସା କାଗଜ ଟୁକୁଡ଼ା ହେଇଗଲା ଆଉ ସାରା ଦେଶ ଲାଇନ୍ରେ ମାନେ ଗୋଟେ ଛେଳି ମେଣ୍ଢା ଭଳିଆ ଠିଆ ହେଇକରି ଆଜ୍ଞା ଭ ଭୃତ୍ୟ ହେଇକରି ମୁଣ୍ଡ ଡୁଙ୍ଗାରୁଥିବେ ଏବଂ ଗଣମାଧ୍ୟମ ପ୍ରଚାର କରିବ ଯେ ଏଇଟା ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆଉ 2000 ସେଠୁ ଆପଣ ବୁଝିଯିବା ଦରକାର ଯେ କୋଉଠି ନା କୋଉଠି ସିଟିଜେନ୍ସିପ୍ ଗୋଟେ ଏକ୍ସପୋଜ୍ କରିବା ଦାୟିତ୍ୱ କାହାର ଦ ମିଡ଼ିଆ ସୁଡ଼ ହାଭ୍ ଟେକନ୍ ଅଫ୍ ଦି ରେସ୍ପନ୍ସିବିଲିଟି ଚ୍ୟାଲେଞ୍ଜ କୁ ନେଇପାରିବେନି। ଗତକାଲି ପ୍ରାଇମ୍ ମିନିଷ୍ଟର ଗୋଟେ ପ୍ରୋଗ୍ରାମ ଦିଲ୍ଲୀର ଆପଣ ଯଦି ସେଇଥିରୁ ଦେଖିଦେବେ ଓଡ଼ିଶା ଓଡ଼ିଆ ଚ୍ୟାନେଲ ଗୁଡ଼ା କାଲି ଦେଖିଦେବେ ଯେଉଁ ଚ୍ୟାନେଲ ଗୁଡ଼ାକ କମ୍ପ୍ଲିଟଲି ପ୍ରୋ ବିଜେପି ବୋଲି ଭାବୁଛନ୍ତି ଆପଣ ସେ ସମସ୍ତେ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲେ। ଯେଉଁ 2-3 ପ୍ରୋ ବିଜେପି ନୁହନ୍ତି ମାନେ କହିପାରନ୍ତିନି କି ବିଜେଡ଼ି ଲେଖର କହୁଛୁ ସେମାନେ ଛାଡ଼ିଦେଲେ, ବାକି ଯେଉଁମାନେ ପ୍ରୋ ବିଜେପି ପଡ଼ିଲେ ସମସ୍ତେ ଦେବାର ରିଜନାଲ୍ ଚ୍ୟାନେଲ ସେମାନେ ବି ଦେଢ଼ଘଣ୍ଟା ପ୍ରଧାନମନ୍ତ୍ରୀଙ୍କର ଏ ଭାଷଣ କ'ଣ ସେ ଭାଷଣ କ'ଣ ଅଛି ଲୋକଙ୍କ ସହିତ ସମ୍ପର୍କ କ'ଣ ଇଜ୍ ଏ ଡିଫରେଣ୍ଟ ମ୍ୟାଟର କିନ୍ତୁ କୁହାଗଲା ଘଣ୍ଟା ଏଗାର ଦ୍ୟାଟ୍ ଇଟ୍ସେଲ୍ଫ ସୋଜ୍ ଦ ହ୍ୱାର ଗଣମାଧ୍ୟମ ହାଜ୍ ଗନ୍। ଗଣମାଧ୍ୟମଟା ପୁରାପୁରି ଭାବରେ ଯାହା କହିଲେ ସରକାରୀକରଣର ଇନ୍ଫ୍ଲୁଏନ୍ସ ତ ନାଚିଲେ ସରକାରୀକରଣ, ସରକାର ଯଦି ନ ଚାହିଁବେ ମୋତେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଏଠି ବିଜ୍ଞାପନ ଦେବେନି, ଯଦି ଓଡ଼ିଶା ସରକାର ନ ଚାହିଁବେ ଅନେକ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁମାନେ ମଧ୍ୟ ବିଜ୍ଞାପନ ଦେଉଛନ୍ତି ତା ଦେହରୁ 50% ବନ୍ଦ କରିଦେବେ ବିକଜ୍ ତାଙ୍କ କାମ ସାର୍ କାମ ପାଖରେ ତାହେଲେ ପ୍ରିୟ କ'ଣ ଗଣମାଧ୍ୟମ ଗଣତନ୍ତ୍ର ହେଇପାରିବ। ନାଇଁ ନାଇଁ ଦେଖନ୍ତୁ ମୁଁ କହୁଛି ଯେ ଲୋକ ବି ଜାଣିବା କଥା, ଯେଉଁମାନେ ଭିୟର୍ସ ଅଛନ୍ତି କି ରିଡର୍ସ ଅଛନ୍ତି ସେମାନେ ଜାଣିବା କଥା ଯେ ପୃଥିବୀର କେଉଁ ଦେଶ କେତେଟା ଦେଶରେ ମାନେ ଭାରତର ସେହି ଦେଶର ଟପ୍ 2 ଧନୀ ବ୍ୟକ୍ତି ସବୁଠୁ ବଡ଼ ଧନୀମାନେ ତାଙ୍କର ହାତରେ ବର୍ତ୍ତମାନ ମିଡ଼ିଆର ମାଲିକାନାଟା ଏତେ ପ୍ରବଳ ଭାବରେ ହେଇଗଲାଣି। ଆପଣ ରିଲାଏନ୍ସ ନିଅନ୍ତୁ ବର୍ତ୍ତମାନ ଆଦାନୀ ନିଅନ୍ତୁ କେଉଁ ହିସାବରେ ଆଗ ସେଲ୍ କମ୍ପାନୀମାନଙ୍କ ଜରିଆରେ ଆଗରୁ ଅଲରେଡ଼ି ଅଛି ରିଲାଏନ୍ସ ବୋଧେ ମୋର ଦେନ୍ 60-70% ଆଜି ଡେଟ୍ରେ ଗଣମାଧ୍ୟମ ତାଙ୍କ ହାତରେ ଅଛି 70%। ତ ସେମାନେ ଆମେ କ'ଣ ଏକ୍ସପେକ୍ଟ କରିବା ସେମାନଙ୍କର କଣ୍ଟ୍ରୋଲ୍ଡ ଗଣମାଧ୍ୟମରୁ ପବ୍ଲିକ୍ କ'ଣ ଏକ୍ସପେକ୍ଟ କରିବା କଥା, ଏଇଟା ତ ଗୋଟେ କଥା ଗଲା ସେମାନେ ପ୍ରପାଗଣ୍ଡା ମେସିନ୍, ତା ବାହାରେ ଯେଉଁ ସୋସିଆଲ୍ ମିଡ଼ିଆ ଅଛି
ଆପଣ ଗ୍ରୁପ୍ସ ଗୁଡ଼ାକ ଦେଖନ୍ତୁ କେତେ ମେଟିକୁଲସ୍ଲି ଚାଲିଛନ୍ତି ଟେକ୍ନୋଲୋଜିକୁ ଯେଉଁ ମିସ୍ୟୁଜ୍ କହୁଥିଲି ଯେ ଯେଉଁ ଗ୍ରୁପ୍ରେ ପଶି ଆପଣ ସ୍କୁଲ ଓଲ୍ଡ ବଏଜ୍ ସ୍କୁଲ ଗ୍ରୁପ୍ରେ ପଶିଯାଆନ୍ତୁ ଆଉ କେଉଁଥିରୁ ଦଳେ ପଶି ଆସୁଛନ୍ତି ପୁରା ଅର୍ଗାନାଇଜ୍ ୱେରେ ଯେ ରିଏଲ୍ ଇସ୍ୟୁଜ୍ ଗୁଡ଼ାକ ଚର୍ଚ୍ଚା ନ ହଉ ଆପଣଙ୍କର ଅନ୍ଏମ୍ପ୍ଲୟମେଣ୍ଟ ହେଲା ଆପଣଙ୍କ ପ୍ରାଇସ୍ ରାଇଜ୍ ହେଲା ପେଟ୍ରୋଲ ଡିଜେଲ ପ୍ରାଇସ୍ ସିଲିଣ୍ଡର ପ୍ରାଇସ୍ ଫାର୍ମ କ୍ରାଇସିସ୍ ଏହିସବୁ ଆଲୋଚନା ନ ହଉ ଆପଣ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ବେଙ୍ଗାଲୋର ଫ୍ଲଡ଼ଟା କେତେ ଜୋରରେ ଆଲୋଚନା ହେଲା କିନ୍ତୁ ଆସାମ ଫ୍ଲଡ଼ କି ଆଉ ଗୁଜରାଟ ଫ୍ଲଡ଼ ବି ବିଲକୁଲ ହେଲାନି ଯେହେତୁ ଆଇ ଟି ସେକ୍ଟର ହବ୍ ଅଛି ଧନୀ ଲୋକ ଗୁଡ଼ାକର ଜାଗା ଏଫ୍ଲୁଏଣ୍ଟ ଲୋକଙ୍କର ଜାଗା ଅଛି ତ ଗଣମାଧ୍ୟମ ଆମେ ବୋଲି ଯାହାକୁ କହୁଛୁ ସେମାନେ ଗଣଙ୍କ ଆଉ ଇସ୍ୟୁଜ୍କୁ ଟଚ୍ ବି କରୁନାହାନ୍ତି ଉଲ୍ଟା ସେଇଟା କେମିତି ଡିଫ୍ଲେକ୍ଟ ହେବ ସେଥିପାଇଁ ବୟକଟ୍ ବୟକଟ୍ ଆପଣ ସିନେମା ଗୋଟେ ଇଣ୍ଡଷ୍ଟ୍ରି ଆପଣ ବୟକଟ୍ ବୟକଟ୍ କରିଦେଲେ କ'ଣ ବୟକଟ୍ ହେଇଯାଉଛି ଅସଲ କଥା ହେଉଛି ଲୋକଙ୍କର ପକେଟ୍ରେ ପଇସା ନାହିଁ 250 ଦେଇକରି ଟିକେଟ୍ ଦେଇକରି ଯିବା ପାଇଁ ସେମାନେ ସେଥିପାଇଁ ଲୋକ ବି ବହୁତ ସିଲେକ୍ଟିଭ ହେଇଯାଉଛନ୍ ୱେଟ୍ କରୁଛନ୍ତି ସେ ଜିନିଷଟା ବତେଇବାର ନାହିଁ ଇକୋନୋମି ଖରାପ ହେଇଗଲାନି ଦେଶର ସେଇଟାକୁ ଡିଫ୍ଲେକ୍ଟ କରିବା ପାଇଁ ଆପଣ ଅମୁକକୁ ବୟକଟ୍ କର ସମୁକକୁ ବୟକଟ୍ କର ଦାଦା ଗୋଟେ ସମୟରେ ସିନେମା ଟିକେଟ୍ର ଦାମ ଜଣେ ମିନିମମ୍ 20-25 ସିନେମା ଦେଖିପାରୁଥିଲା 20-20 ଆପଣ ବର୍ତ୍ତମାନ ସିଧାସଳଖ 240-250-500 ଟଙ୍କାକୁ ଆସିଲେଣି ମାନେ ସେଇଟା ଆଉ ଡିସ୍କସନ୍ ହେବ ଯେ ଆପଣଙ୍କର ଯେଉଁ କମନ୍ ଯେଉଁଟା କେଉଁଠୁ ସିନେମା କହୁଛନ୍ତି ଗୋଟେ ମାସ୍ ମିଡ଼ିଆର ଗୋଟେ ବଡ଼ କଲଚରାଲ ପାର୍ଟ ବୋଲି ଆପଣ କହିବେ 20-20 ମୁଁ ଭାବୁଥିଲି ବାଲକୋନି ସିଟ୍ ସେତେବେଳେ 4.5-5 ଥିଲା ସୋନପୁର 5.5 ଯଦି 550 ଆସିଲେ ଏବଂ ସେଥିରେ ଯଦି ଲୋକ ଦେଖି ଯାଇପାରୁନାହାନ୍ତି ସେଇଟା ବୟକଟ୍ ବୟକଟ୍ କିଛି ନୁହଁ ସେଇଟା କେଉଁଠି ନା କେଉଁଠି ଆମ ଉପରେ ସାଧାରଣ ଜନତାର ରକ୍ତ ଶୋଷିକି ସାଧାରଣ ଜନତାକୁ ଅଧିକରୁ ଅଧିକ ଶୋଷଣ କରିକିରି ସେଥିରେ ଗଣମାଧ୍ୟମ ନିଜକୁ ପରିପୃଷ୍ଟ କରୁଛି ଆଉ ସେଥିରେ ଗଣମାଧ୍ୟମ ଗଣଙ୍କର କଥା କହିବାର ତ ସମ୍ଭାବନା ହିଁ ନାହିଁ ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟେ କଥା ହେଉଛି ଯେ ଆପଣଙ୍କୁ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ ହ୍ୱାଟ୍ ୟୁ ଆର୍ ଡୁଇଙ୍ଗ ଯେ ସମଦୃଷ୍ଟିରେ ଆପଣ ଯାହା କରୁଛନ୍ତି କି ଧରନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଯାହା କରୁଛି କି ରବାଇ ଯାହା କରୁଛନ୍ତି କି ପ୍ରିୟଦା ଯାହା କରୁଛନ୍ତି ଇଣ୍ଡିଭିଜୁଆଲ କ୍ଷେତ୍ରରେ ଆପଣଙ୍କୁ ଗୋଟେ କମନ୍ ସିଟିଜେନ୍ ଭାବରେ ଗୋଟେ କନସିୟସ୍ ସିଟିଜେନ୍ ଭାବରେ ଯିଏ ଆଇନକୁ ଜାଣିଛି କନଷ୍ଟିଚ୍ୟୁସନ୍କୁ ଜାଣିଛି ଏବଂ ତା'ର ନିଜର ସିଟିଜେନ୍ସିପ୍କୁ ଜାଣିଛି ତା'ର ଦାୟିତ୍ୱ ହେଉଛି ଯେ କେତେ ଅଲ୍ଟରନେଟିଭ୍ ଆମେ ତିଆରି କରିପାରିବା ଇଣ୍ଡିଭିଜୁଆଲି ବର୍ତ୍ତମାନ କଥାଟା ହେଉଛି ଆମେ ଆଉ ଗୋଟେ ଅର୍ଗାନାଇଜ୍ ୱେରେ ସମସ୍ତେ ଉଠିବା ତାପରେ ଯାଇକିରି ଗୋଟେ ବଡ଼ ପଲିଟିକାଲ ମୁଭମେଣ୍ଟ ହେବ ମୁଁ ସେଇଟା ବିଶ୍ୱାସ କରୁନି ଏବଂ ମୁଁ ସେଥିପାଇଁ ଆଉ ମୋ ଭିତରେ ପ୍ରଚଣ୍ଡ ଅପ୍ଟିମିଜିମ୍ ବଢ଼ିଛି ବହୁତ ସମୟରେ ବହୁତ ଲୋକ ବହୁତ ଡିପ୍ରେସ୍ଡ ହେଉଛନ୍ତି କିନ୍ତୁ ୟା ଭିତରେ ଏଇ ଯେଉଁ ଗତ 8 ଶାସନ ଯେଉଁଟା ହେଇଛି ମୋ ଭିତରେ ଗୋଟେ ଅପ୍ଟିମିଜିମ୍ ତିଆରି ହେଇଛି ଯେ ୟେସ୍ ଆଇ ହ୍ୟାଭ୍ ଏ ଭଏସ୍ ଏବଂ ସେ ଭଏସ୍ଟାକୁ ମୁଁ ବଞ୍ଚେଇକି ରଖିବି ଏଭ୍ରି କନସିୟସ୍ ସିଟିଜେନ୍ର ଗୋଟେ ଦାୟିତ୍ୱ ହେଉଛି ଯେ ସେ ତା ନିଜ ଭିତରର ସାମ୍ବାଦିକକୁ ବଞ୍ଚେଇକିରି ରଖିବ କେମିତି ଯେ ମୁଁ ସେଇ ମାନେ ମୋ ପାଖରେ 2 କଥା ଅଛି ଯେ ମୁଁ ସେମାନଙ୍କ ସାଙ୍ଗରେ ସାମିଲ ହେଇଯିବି ନହେଲେ ଯଦି ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବି ତାହେଲେ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବା ବେଳକୁ ଯେଉଁ ପ୍ରକାରର ଧରନ୍ତୁ ଆପଣଙ୍କୁ ଦାରିଦ୍ର୍ୟ ଭୋଗିବାକୁ ପଡ଼ିବ ଆପଣଙ୍କର ଘର ନଥିବ ଆପଣଙ୍କୁ ଘର ଭଡ଼ା ଦେବାକୁ ପଇସା ନଥିବ ଏସବୁ ଯେଉଁ ଅଛି ୟାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ଆଉ ଆପଣ ଏଇଠି ରହିକି ଯଦି କମ୍ପ୍ଲେନ୍ କରୁଥିବେ ତାହେଲେ ବି ତାର କିଛି କାମ ନାହିଁ ସେଇଟା ବେଶୀ କଷ୍ଟ ପଚାରିଲେ ସେ ଯେ ଗଣମାଧ୍ୟମ ଗଣଙ୍କର ହେଇକି ରହିବ ନା ନାହିଁ ସମଦୃଷ୍ଟି ଗୋଟେ ବଢ଼ିଆ କଥାଟି ସମଦୃଷ୍ଟି ଯେ ବେଷ୍ଟ ଏକ୍ଜାମ୍ପଲ୍ ଯେ ଗଣଙ୍କର ହେଇକି କିନ୍ତୁ ଗଣମାଧ୍ୟମ ମାନେ ଏଇଟା ଗୋଟେ ଲୋକଙ୍କ ମାଧ୍ୟମରେ ପରିଣତ ହେଇଯିବ ବା ହେବା ପାଇଁ ମୁଁ ଯେତେବେଳେ ପ୍ରଗତିରେ ସାପେକ୍ଷ 3000 ଖଣ୍ଡେ ପ୍ରାୟ ଆନୁଆଲ୍ ସବସ୍କ୍ରାଇବର୍ କରୁଥିଲୁ ସେଇଥିରେ ଆମେ ସଷ୍ଟେନ୍ କରୁଥିଲୁ କାହିଁକି ସେଥିରେ ଲିମିଟେସନ୍ ମାଧ୍ୟମରେ ଏତିକି ଖର୍ଚ୍ଚ ଆମର କିନ୍ତୁ କଥା ହେଉଛି ଏତେ ଏତେ ଲୋକମାନଙ୍କ ପୋଲାରାଇଜ୍ ମାଇଣ୍ଡ କରିଦିଆ ଗଲାଣି କାହିଁକି ଏଇଟା ସମଦୃଷ୍ଟି ସମଦୃଷ୍ଟି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଅଞ୍ଚଳକୁ ଯାଆନ୍ତୁ ପ୍ରତ୍ୟେକ ଶିକ୍ଷିତ ଲୋକମାନେ କଥା କରନ୍ତୁ ଏଇ ମିଡ଼ିଆମାନେ ଲାଗିକି ଏତିକି କଥା କରିଛନ୍ତି ଦେଶର ବିରାଟ କ୍ଷତି ସିଏ ଗୋଟେ ପୋଲାରାଇଜ୍ ମାଇଣ୍ଡ ଏଭ୍ରି ଏଜୁକେଟେଡ୍ ମ୍ୟାନ୍ ମୋର ବେଷ୍ଟ ଅଫ୍ ମାଇ ଫ୍ରେଣ୍ଡସ୍ ଯେଉଁମାନେ ମୋର ବନ୍ଧୁ ଥିଲେ ଯେଉଁମାନେ ବହୁତ ଦିନ ଆସୁଥିଲେ ସବୁବେଳେ ଆସୁଥିଲେ ମୁଁ ତାଙ୍କର ଯେ ସୋସିଆଲ୍ ମିଡ଼ିଆରେ ଦେଖୁଛି ତାଙ୍କ ମତ ଦେଖୁଛି ମୁଁ ତ ନିଜେ ସମ୍ଭୁତ ହେଇଯାଉଛି ମାନେ ଇଟ୍ ଇଜ୍ ଅ କିଛି ତା'ର ବେସିସ୍ ନାହିଁ
ଦାଟ୍ ଇଜ୍ ନୋ ବେସିସ୍ ଏକାଠି ଆମେ ପାଠ ପଢ଼ୁଛୁ ଆମେ ଯୁବାନ ସାଙ୍ଗରେ ମଧ୍ୟ ସେମାନଙ୍କ ମାଇଣ୍ଡ ମଧ୍ୟ ବି କେଉଁଦିନ ଏମିତି ପରିବର୍ତ୍ତନ ହେଇଗଲା ଆମେ ଜାଣିପାରୁନୁ ଆଉ ଇଟ୍ ହାଜ୍ ଅଲ୍ କମ୍ ଫ୍ରମ୍ ଦି ମିଡ଼ିଆ ଆପଣଙ୍କର ପ୍ରିୟ ବନ୍ଧୁ ଆପଣଙ୍କୁ କହିବ ଯେ ଯଦି ଆପଣ ଧରନ୍ତୁ ଆପଣ ଯଦି କମ୍ୟୁନାଲ୍ ପଲିଟିକ୍ସ ଏଗେନ୍ଷ୍ଟରେ କହୁଛନ୍ତି ସେ କହିବେ ଯେ ଇଏ ପଇସା ଖାଇଛି ଆପଣ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ଆପଣଙ୍କ ଉପରେ କହୁଛି ଇଏ ପଇସା ଖାଇକିରି କହୁଛି ତୁ ବାବୁ ସରକାର ସପକ୍ଷରେ କହୁଛୁ ଯେ ବାବା ଯାହା ପାଖରେ ପୋଲାରାଇଜ୍ ମାଇଣ୍ଡ ହେଇଥିବା ଦୃଷ୍ଟିରୁ ପୋଲାରାଇଜ୍ ମାଇଣ୍ଡଟାକୁ ବଦଳିବା ଗୋଟେ ବହୁତ ବଡ଼ କାମ ବର୍ତ୍ତମାନ ଗଣମାଧ୍ୟମ ବଞ୍ଚିବ ଆମର ଆଟିଚ୍ୟୁଡ୍ ବି ପରିବର୍ତ୍ତନ ହେବ କମନ୍ ପବ୍ଲିକ୍ର ଆଉ ମୁଁ ଭାବୁଛି ଯେଉଁ ଇଂରାଜୀ ନ୍ୟୁଜ୍ ପେପର୍ ଦି ହିନ୍ଦୁର ସକ୍ସେସ୍ ଫ୍ୟୁଚର୍ ସକ୍ସେସ୍ କି ଫେଲ୍ୟୁର୍ ଜଣାପଡ଼ିବ ଯେହେତୁ ଦେଖନ୍ତୁ ତାଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଅଲମୋଷ୍ଟ ନାହିଁ ସର୍ଭାଇଭ୍ କରୁଛନ୍ତି କେଉଁଠି ସେମାନେ ଦାମ୍ ବଢ଼େଇ ଦେଇଛନ୍ତି ଯେମିତି ଆମେରିକାରେ ଟିକିଏ ଦାମ୍ ବେଶୀ ଥାଏ ପ୍ରିଣ୍ଟ ଗୋଟେ କପିର ସେଇଭଳିଆ ହିନ୍ଦୁ ହେଉଛି ସବୁଠୁ ବେଶୀ ଦାମ୍ ହେଲା 10 ଡେଲି 12 ଡେଲି ଆଉ 15 ଆପଣଙ୍କ ୱିକେଣ୍ଡରେ ତ ସେଥିରେ କ'ଣ ହେବ ଲୋକ ଯଦି ସର୍କୁଲେସନ୍ କମିଗଲା ଜଣାପଡ଼ିବ ଯେ ଲୋକ ଦାମ୍ ବୋଲିକରି ନେଉନାହାନ୍ତି ଲୋକଙ୍କୁ ବି ଖବର ବି ଫ୍ରିରେ ଦରକାର ସେଇଭଳି ଆପଣଙ୍କର ଧରନ୍ତୁ ଏଇ ଯେଉଁ 7-6 ଭିତରେ ଯେତେ ଭଲ ଷ୍ଟୋରି ବ୍ରେକ୍ ହେଇଛି ଆପଣଙ୍କର କେତେ ସର୍କୁଲେସନ୍ ହେଲା ମତଲବ ନାହିଁ ଟାଇମ୍ସ ଅଫ୍ ଇଣ୍ଡିଆ ସବୁବେଳେ ହାଇଏଷ୍ଟ ସର୍କୁଲେଟେଡ଼୍ ଥିଲା କିନ୍ତୁ କେବେ ଷ୍ଟୋରି ବହୁତ ବଢ଼ିଆ ବ୍ରେକ୍ କରିନି କି ଗଭର୍ଣ୍ଣମେଣ୍ଟକୁ ହଲେଇଦେନି ଇଣ୍ଡିଆନ୍ ଏକ୍ସପ୍ରେସ୍ କରୁଥିଲା ଗୋଟେ ସମୟରେ ଆଜି ଡେଟ୍ରେ ଦି ୱାୟାର ଯେମିତି ଏକ୍ଜାମ୍ପଲ୍ ଦେବି ଆପଣଙ୍କର ଶ୍ରୀଲଙ୍କାର ଇଲେକ୍ଟ୍ରିସିଟି ବୋର୍ଡ଼ର ଚିଫ୍ ପାର୍ଲିଆମେଣ୍ଟରେ କହୁଛି ଯେ ମୋତେ ପ୍ରେସିଡେଣ୍ଟ ଗୋଟାବାୟ ରାଜପାକ୍ସେ କହିଲେ କି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି କି ଆଦାନୀକୁ କଣ୍ଟ୍ରାକ୍ଟ ଦିଆଯାଉ ସେଠି ଇଲେକ୍ଟ୍ରିକ୍ ଇଏର ପାୱାର ସେକ୍ଟରରେ ସେଟା ରେକର୍ଡ଼େଡ଼୍ ଜିନିଷ ଶ୍ରୀଲଙ୍କା ନ୍ୟୁଜ୍ ପେପର୍ ମାନଙ୍କରେ ବି ବାହାରିଛି କିନ୍ତୁ ଇଣ୍ଡିଆର କୌଣସି ଜାଗାରେ ବାହାରୁନଥିଲା ବ୍ରେକ୍ କଲା ଦି ୱେୟାର ୱେୟାର ବାହାରିଲା ପରେ ଅନ୍ୟମାନେ ତାଙ୍କର ୱେବସାଇଟ୍ ମାନଙ୍କରେ ଟିକେ ଟିକେ ଲଟକେଇ ଦେଲେ ସେଟାକୁ ତ ଏଇ ଯେଉଁ ବ୍ରେକ୍ କରିବାର ଲୋକ କାହାକୁ ଡରନ୍ତୁ ବ୍ରେକ୍ ଯିଏ କରେ ଷ୍ଟୋରି ତାକୁ ଡରନ୍ତି ଆଉ ତାକୁ କଣ୍ଟ୍ରୋଲ୍ କରିବାର ଚେଷ୍ଟା କରନ୍ତି ଆଜି ରବିଶ କୁମାର ପାଇଁ ହିଁ ହୋଷ୍ଟେଲ୍ ଟେକ୍ ଓଭର୍ ହେଇଛି ଏନ୍ଡିଟିଭି ତ ସେଇ ଆମର ଯେଉଁ ଜନସାଧାରଣମାନଙ୍କ ଭିତରେ ଆମର କଲଚର୍ରେ ଯେଉଁ କଲଚର୍ ହୋଇ ଆମେ ବଢ଼ିଛୁ ସେଇ କଲଚର୍ରେ ଯିଏ ଲୋକଙ୍କ ପାଇଁ କାମ କରୁଛି ତାକୁ ସପୋର୍ଟ କରିବା ଆମର କଲଚର୍ରେ ନାହିଁ ଯିଏ କଲେକ୍ଟର ହୋଇଗଲା ଯିଏ ମିନିଷ୍ଟର ହୋଇଗଲା ତାକୁ ସେଲ୍ୟୁଟ୍ ମାରିବାର କଲଚର୍ରେ ଜଣେ MP ଜିତିଯିବ କି ମିନିଷ୍ଟର ହୋଇଯିବ ତା'ର ଫେସବୁକ୍ରେ ଫଲୋଅର୍ସ ବଢ଼ିଛି ବୁଝିଲେ ଆମେ ସବୁବେଳେ ଉପରକୁ ଦେଖିକିରି ପୂଜା କରୁ ଯିଏ ତମ ପାଇଁ କାମ କରୁଛି ପ୍ରଜାଭାବଟା ତମ ପାଇଁ ଯିଏ କାମ କରୁଛି କୌଣସି ପ୍ୟାରେଣ୍ଟସ୍ କହିବେନି ପୁଅକୁ ଯେ ତୁ ଯା କର୍ପୋରେଟର୍ରେ ଛିଡ଼ା ହ ତୋ ପାଇଁ ମୁଁ ରଖିଦେଇଛି ତୋର ସଷ୍ଟେନାନ୍ସ ଲାଗି କିନ୍ତୁ ପ୍ରାୟ ଲୋକ କହିବେ ନା ଅମୁକ ଚାକିରି କର ସମୁକ ଚାକିରି କର ତ ଏଇ ଯେଉଁ ସୋସାଇଟାଲ୍ ସପୋର୍ଟ ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ ଅଛି ଆମର ସମ୍ବଲପୁରରେ କଲ୍ୟାଣ ପୁରୋହିତ ଜଣେ ଥିଲେ ସୋସିଆଲ୍ ୱାର୍କର ତାଙ୍କର ଅବସ୍ଥା ମୁଁ ଦେଖିଛି ତ ଲୋକ ନିଜ ତରଫରୁ ସାମ୍ବାଦିକମାନେ ଅଛନ୍ତି ଯେଉଁମାନେ ଯେଉଁ ଭଲ ସାମ୍ବାଦିକମାନେ ଅଛନ୍ତି ସେମାନଙ୍କୁ କ୍ରାଉଡ଼ ଫଣ୍ଡିଂ ସପୋର୍ଟ ନାହିଁ କି କିଏ ଗୋଟେ ଛୋଟ କାଗଜ ତିଆରି କରୁଛି କିନ୍ତୁ ଭଲ କରୁଛି ଲୋକାଲ୍ ଲେଭେଲ୍ରେ ଆମେ ବଡ଼ ବଡ଼ ନ୍ୟାସନାଲ୍ କଥା କ'ଣ କହିବା ଲୋକାଲ୍ ସ୍ମଲ୍ ଏରିଆରେ ତାକୁ କ୍ରାଉଡ଼ ଫଣ୍ଡିଂ କେହି କରୁନାହାନ୍ତି ନାଇଁ ଇଏ ଭଲ ଏକ୍ସପୋଜ୍ କରୁଛି ରଙ୍ଗ ଡୁଇଙ୍ଗସ୍ ଗୁଡ଼ାକ ତ ସେଇ ଚିନ୍ତାଧାରା ଯେବେ ଡେଭଲପ୍ ହୋଇଯିବ ଏଇ ବଡ଼ ବଡ଼ ଗଣମାଧ୍ୟମ ପାଣି ପିଇଯିବେ ଏମର୍ଜେନ୍ସିର ଗୋଟେ କଥା କହିବେ ସବୁ କଣ୍ଟ୍ରୋଲ୍ ଥିଲା ସବୁ ଗଣମାଧ୍ୟମରେ କ'ଣ ଯାଉଛି କ'ଣ ଆମେ ଛୋଟ ଛୋଟ ଥିଲୁ ମୋର ବଡ଼ ବାପା ପୋଷ୍ଟ କାର୍ଡ଼ କିଣି ଆଣୁଥିଲେ ଆଉ ଗୋଟେ ଲାଇନ୍ ଦେଇଦେଉଥିଲେ ମେସେଜ୍ ସେ ପୋଷ୍ଟ କାର୍ଡ଼ରେ ଲେଖୁଥିଲୁ ଆଣ୍ଟି ଏମର୍ଜେନ୍ସି ମେସେଜ୍ ଗୁଡ଼ାକ ଆମେ ପୋଷ୍ଟ କାର୍ଡ଼ ମାନଙ୍କରେ 3-4 ବସିକିରି ଲେଖୁଥିଲୁ ଯେହେତୁ କେଦାର ଯେମିତି କହିଲେ ମୋର ଇଣ୍ଡିଭିଜୁଆଲ୍ ଭଏସ୍କୁ ମୁଁ ଇଣ୍ଟାକ୍ଟ କରିକିରି ରଖେ ତ ସେଇ ଆଶା ଅଛି ଆମର ଆଉ ହେବ ବି ସେଇଟା ବଡ଼ ବଡ଼ ଗଣମାଧ୍ୟମ ତାଙ୍କ ହିସାବରେ କରନ୍ତୁ କିନ୍ତୁ ଯେଉଁ ଲୋକଙ୍କୁ ଅଲ୍ଟିମେଟଲି ହ୍ୱିସ୍ପରିଂ କ୍ୟାମ୍ପେନ୍ ବି ବହୁତ କାମ କରେ ଯେଉଁଟା ଅରୁଣ ସୌରୀ ଦେଇଥିଲେ ଦୃଷ୍ଟାନ୍ତ ଏଇ ବିଷୟରେ ଏ ହ୍ୱିସ୍ପରିଂ କ୍ୟାମ୍ପେନ୍ ସେ ଗୋଟେ ବଢ଼ିଆ କମେଡ଼ି ହ୍ୟୁମର୍ ହିସାବରେ ନିଆହେବ ଏଇଟା ସତ୍ୟତା ଉପରେ ନାହିଁ ଯେ ଇନ୍ଦିରା ଗାନ୍ଧୀ ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଡେଥ୍ ହୋଇଗଲା
ସେଇଟା ଇଏ ଯାଇଥିଲେ ଚେନ୍ନାଇରେ ଥିଲେ ଅରୁଣ ସୋରୀ ତାଙ୍କର ପୁଅର ଚିକିତ୍ସା ପାଇଁ ଯାଇଥିଲେ ଚେନ୍ନାଇରୁ 40 କିଲୋମିଟର ଦୂର ସେଇଟା ଗୋଟେ ସବର୍ପ ଏବେ ହେଇଗଲାଣି ଆଗରୁ ଇଏ ଜାଗା ଥିଲା ସେଇ ଜାଗାରେ ସେ ଲୋକଟା ପଚାରୁଛି ଯେ ଟ୍ରିଟିଂ ସେ ଆୟୁର୍ବେଦିକ ଡକ୍ଟର ଯିଏ କହୁଛି ଯେ ଇନ୍ଦିରା ଗାନ୍ଧୀ କ'ଣ ସେ ସଞ୍ଜୟ ଗାନ୍ଧୀଙ୍କର ପ୍ରଥମେ ଘଡ଼ିଟା ଖୋଜିଥିଲେ ଯେ ନାଇଁ କାହିଁକି ନାଇଁ ସେ ଘଡ଼ିରେ ସୁଇସ୍ ବ୍ୟାଙ୍କ ନମ୍ବର ଥିଲା ତ ଆପଣ ହ୍ୱିସ୍ପରିଂ କ୍ୟାମ୍ପେନ୍ର ବି ଯେଉଁ ପାୱାର ସେତେବେଳେ ଏତେ ବଡ଼ ତ ସୋସିଆଲ ମିଡ଼ିଆ ନଥିଲା ମାନେ ଘଣ୍ଟେ ହେଇନି ସେ ଡେଥ୍ର ଆଉ ସେଇଟା ମାନେ ସ୍ପେକୁଲେସନ୍ ରିୟୁମର୍ କିଛି ବି ହେଇପାରେ ତ ସତ୍ୟ କଥା ବି ହେଇପାରେ ଆମେ ଯଦି ସତ୍ୟ କଥାକୁ ବି ଆମେ ସ୍ପ୍ରେଡ୍ କରିବା ୱାର୍ଡ ଅଫ୍ ମାଉଥ୍ ବହୁତ ଷ୍ଟ୍ରଙ୍ଗ ଭାବୁଛି ଆଲୋଚନାଟାକୁ ଆପଣମାନେ ଉପଭୋଗ କରିଛନ୍ତି ହୃଦୟଙ୍ଗମ କରିଛନ୍ତି ଏବଂ ହୁଏତ ଚାହୁଁଛନ୍ତି ଏହି ବିଷୟକୁ ନେଇକି ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଆଗାମୀ ଦିନରେ ଆମେମାନେ ପୁଣି ଏହି ବିଷୟବସ୍ତୁକୁ ନେଇକି ଅଧିକ ବିସ୍ତାର ଭାବେ ଆଲୋଚନା ନିଶ୍ଚୟ କରିବୁ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଆଜି ପାଇଁ ଆମେ ଏହି ଆଲୋଚନାଟିକୁ ଏତିକିରେ ରଖୁଛୁ ଖୁବ୍ ଶୀଘ୍ର ଆଉ ଏକ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ହେବୁ ମୋର କେବଳ ଗୋଟିଏ ଅନୁରୋଧ ଯେହେତୁ ଆମେ କୌଣସି ଅର୍ଥ ନେଇକି କମ୍ପାନୀ ହେଉ NGO ହେଉ ସରକାର ହେଉ କାହାଠୁ ବି କିଛି ଆମେ ସହଯୋଗ ନ ନେଇକି କାର୍ଯ୍ୟକ୍ରମ କରୁଛୁ ଆପଣଙ୍କର ସହଯୋଗ ହିଁ ଆମର ସବୁଠୁ ବଡ଼ ପୁଞ୍ଜି ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପତ୍ରିକା ପଢ଼ନ୍ତୁ ଏବଂ ସହଯୋଗର ହାତଟି ଆପଣମାନେ ବଢ଼ାନ୍ତୁ ଏଇଟା ହିଁ ମୋର ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ ରହିବ ଧନ୍ୟବାଦ